गोष्ठवाटीं राधाकुंडम गिरिवरमुहो राधिका माधवाशा प्राप्तोर्यस्य प्रथितकृपयां श्रीगुरुं तन्नतोऽस्मि वंशाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नाम्नि गौरतिसि नमः। पंचतत्वात्मकं कृष्णं भक्तरूपस्वरूपकं भक्तावतार भक्ताख्यं नमामि भक्तसक्षितं। आगम निगम सारो सृष्टि संहारकारो वयसी नव किशोरौ नित्य वृंदावनस्थौ समन भय विनाशो पापी निस्तारयन्तौ भज भजतु मनोरे राधिका कृष्णचंद्रो। भुजे शव्ये वेणु शिशिशिखिपीछं कटितटी दुकुलं नेत्रान्ति सहचर कटाक्षं विदधति सदा श्रीमद्वृंदावन वसति लीला परिचयो जगन्नाथ स्वामी नयन पथगामी भवतु मे। श्रीमान रासर सारंभी वंशीवटतटस्थितः कर्षण वेणु स्वनैर्गोपी गोपीनाथ श्रीस्तनः। श्रीमद्घ भागवतं नामं पुराणं ब्रह्मसंहितं उत्तम श्लोकचरितं चकार भगवान ऋषिः यस्यावै श्रीयमाणानां कृष्णे परम पुरुषे भक्ति उत्पद्यते साक्षात् शोको मोहो भयापहा। स्वर्गे सत्ये च कैलासे वैकुंठे आस्ति नास्ति अयं रसः अतः पिबन्तु सदभागा मां मुञ्चति कैश्चित् त्वमादिदेव करुणानिधानं तमालवर्णं सुहृदावतारम् अपार संसार समुद्र सेतुं भजामहे भागवत स्वरूपं। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरि हरि। हरिर्नाम हरिर्नाम इव केवलं कलो नास्तीव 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 गतिरन्यथा। सर्वप्रथमे परम करुणामय प्रातः स्मरणीय नित्य मंगलमय भगवत सेवा शिक्षा दीक्षा भागवत धर्म ज्ञान प्रदाता परमाध्य आराध्य तम नित्य आप्रविष्ट विष्णु पाद अष्टोत्तर सतशिले श्री भक्ति वह प्रिय गोस्वामी महाराजंग चरण कमली साष्टांग प्रणिपात पूर्वक रहित कि कृपा भिक्षा करूँचि तथा समस्त शिक्षा गुरु भागवत ऋषिक परंपरा आचार्य वृंद समस्त चरण से साष्टांग प्रणिपात उपस्थित समस्त सतीर्थ समस्त वैष्णव वृंद भक्तिमती मातृवृंद सज्जन वृंद भगवत कथा श्रवण पिपासु समस्त भक्तवृंद ग्रामवासी भक्तवृंद एवं संजो माने समस्ते अनुष्ठान सामूहिक सहयोग पाई शारीरिक मानसिक वाचिक एवं आर्थिक उत्साह सहयोग पूर्वक याकु साकार करी आसुचंदी समस्त मोर शुभेच्छा एवं भगवान पाखरे प्रार्थना समस्ते भगवान भक्ति प्राप्त करंतु मनुष्य जीवन को सार्थक करी इहलोक सुखरे रहंतु एवं परलोक भगवान धाम रे श्री राधा गोविंद चरण रे सेवा प्राप्त करी सीति उद्धार हो। कथा प्रसंगे आम प्रथम दिन रु भागवत महात्म कथार महात्म विषय आलोचना करी मुझे आउ थे मन पकईदे भूली जाइए समस्ते
ଭାଗବତ କଥା ଶୁଣିକି ମନୁଷ୍ୟ କ'ଣ ଉଦ୍ଧାର ହେବ, ଗୋଟିଏ ବ୍ରହ୍ମ ରାକ୍ଷସ ଯାହାର ଚରିତ୍ର କଥା ପଦ୍ମ ପୁରାଣରେ ବର୍ଣ୍ଣନା ହୋଇଥିଲା ସେ ବିଷୟରେ ଆଲୋଚନା କରିଥିଲେ, ସେ କି ପ୍ରକାର ସାତ ଦିନ ଶ୍ରବଣ କରି ପ୍ରେତ ଯୋନିରୁ ଉଦ୍ଧାର ହୋଇ ସାରୂପ୍ୟ ମୁକ୍ତିପ୍ରାପ୍ତ କରି ଭଗବାନଙ୍କର ରଥରେ ବସି ଭଗବାନଙ୍କର ଧାମ ବୈକୁଣ୍ଠକୁ ଗଲା। ଭଗବାନଙ୍କର କଥାର ମହାତ୍ମା ପ୍ରସଙ୍ଗକ୍ରମେ ଭାଗବତଙ୍କର ମହାତ୍ମା, କଥାର ମହାତ୍ମା, ଶ୍ରବଣର ମହାତ୍ମା, କୀର୍ତ୍ତନର ମହାତ୍ମା, ଭକ୍ତିର ମହାତ୍ମା ଇତ୍ୟାଦି ବିଷୟ ଆଲୋଚନା କଲେ। ଦ୍ୱିତୀୟ ଦିନ ଏ ସଂସାର ଭିତରେ ଆମେ ଯେଉଁ ପୁତ୍ର କନ୍ୟା ଭାଇ ବନ୍ଧୁ ଏବଂ ପତି ପତ୍ନୀ ସେ ସମସ୍ତ ଶତ୍ରୁ ମିତ୍ର ହୋଇକି ସମସ୍ତେ ମାୟା ବୋଲି ସମସ୍ତେ ଜାଣିଲେ ମଧ୍ୟ କିନ୍ତୁ ତା ସହିତ ସମସ୍ତେ ବନ୍ଧ ନେଇକି ଅଛେ ଏବଂ ତା ସହିତ ମଧ୍ୟ ଧର୍ମରେ ରହିବାକୁ ଆମକୁ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯେଉଁ ନିୟମ, ଯେଉଁ ଆଇନ, ଯେଉଁ ଧର୍ମ ନୀତି ଆମମାନଙ୍କୁ ଶିକ୍ଷା ଦେଇଛି, ଯଦି ସେଇଥିରୁ ଆମେ ବ୍ୟତିକ୍ରମ କରିବା ତାହେଲେ ଆମମାନଙ୍କୁ ମଧ୍ୟ ଭଗବାନ ଯିଏ ତିଆରି କରିଛନ୍ତି ଜଗତର ସର୍ବକାରଣ କାରଣ ଜଗତର ମୂଳ ପିତା ମାତା ବନ୍ଧୁ ଧାତା ଏବଂ ସୃଷ୍ଟିକର୍ତ୍ତା ପାଳନକର୍ତ୍ତା ସଂହାରକର୍ତ୍ତା ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣ ତାର ସମାଧାନ କରିବା ପାଇଁ ଏ ସଂସାରକୁ ଆସିଛନ୍ତି, ସମାଧାନ କରିଛନ୍ତି। ଧ୍ରୁବଙ୍କର ଚରିତ୍ର ଏ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲି, ବଡ଼ ହୃଦୟସ୍ପର୍ଶୀ ଚରିତ୍ର ତ ଆମେ ସମସ୍ତେ ଜାଣିଛେ। ଧ୍ରୁବ ତାରା ପୂର୍ବ ଦିଗରେ ଏବେ ହେଲେ ଆମେ ଦେଖୁଛେ, ଉଇଁଛନ୍ତି, ଭଗବାନ ଦେଖେଇକି ରଖିଛନ୍ତି ସେମାନଙ୍କୁ ଯେ ଦେଖ କେହି ଯଦି ଏ ପ୍ରକାର ଅନ୍ତର ପାତର କରିବ, ନିରପେକ୍ଷ ନ କରି ଯଦି ଅଧର୍ମ କାର୍ଯ୍ୟ କରିବ ତାହେଲେ ମୁଁ ସେମାନଙ୍କର ପାଇଁ ତାଙ୍କର ପୁତ୍ର ହଉ, କନ୍ୟା ହଉ, ସ୍ତ୍ରୀ ହଉ, କି କାହାକୁ ଯଦି କିଏ ଏ ପ୍ରକାର ଯଦି ଟର୍ଚରିଂ କରିବ, ଅନ୍ୟାୟ କରିବ, ପାପ କରିବ, କାହାକୁ ଦୁଃଖ ଦେବ ତାହେଲେ ତାର ଦୁଃଖ ହର୍ତ୍ତା ଜନାର୍ଦ୍ଦନ ଭଗବାନ ଅଛନ୍ତି, ତାକୁ ଦୁଃଖରୁ ଉଦ୍ଧାର କରି ଅନ୍ୟମାନଙ୍କୁ ଦଣ୍ଡ ଦେବେ। କଥା ପ୍ରସଙ୍ଗରେ ଭଗବାନ ଗତକାଲି ଆମେ ତତ୍ତ୍ୱ କଥା ଆଲୋଚନା କରିଥିଲେ, ଲୀଳା କଥା ସହିତ ତତ୍ତ୍ୱ କଥା ମଧ୍ୟ ଆବଶ୍ୟକ ଅଛି, ନହେଲେ ଲୀଳା କଥା ସୁ ଗପ ହୋଇଯିବ। ସାଂସାରିକ ପ୍ରାକୃତ ଆମର ସାମାଜିକ ଯେମିତି ଆମେମାନେ ସମସ୍ତେ ଚଳୁଛେ, ଖବରକାଗଜରେ ଶୁଣୁଛେ କାହାର ଏମିତି କ'ଣ ହେଉଛି, ଷ୍ଟୋରି ସବୁ ଅଛି, ଇତିହାସରେ ଲେଖା ଅଛି, ଏଇଟା ମଧ୍ୟ ସେମିତି ହୋଇଯିବ। ସେଥିପାଇଁ ୟାର ଯେ ସତ୍ୟତା ଅଛି, ବାସ୍ତବତା ଅଛି, ନିତ୍ୟତା ଅଛି, ସନାତନ ଅଛି, ସଚ୍ଚିଦାନନ୍ଦମୟତ୍ୱ ଅଛି, ଆତ୍ମତତ୍ତ୍ୱ ସହିତ ସିଏ ସଂଶ୍ଲିଷ୍ଟ ହୋଇ ତା ସହିତ ଯିଏ ଭଗବାନଙ୍କର ଲୀଳା ପରିବେଷଣ କରି ଏ ଜଗତକୁ ଉଦ୍ଧାର କରିବା ପାଇଁ ଯେଉଁ ସମସ୍ତ ଚରିତ୍ରକୁ କହିଛନ୍ତି ବା କରିଛନ୍ତି ତାକୁ ତତ୍ତ୍ୱ ଆକାରରେ ନ ବୁଝିଲେ ଆମେ ଭଗବାନଙ୍କର ଯିଏ ଭଗବତ୍ତା ଅଛି, ତାଙ୍କର ଯିଏ ପରମାତ୍ମା ସିଏ, ପରମବ୍ରହ୍ମ ସିଏ ଏବଂ ସର୍ବବ୍ୟାପକ ଅବ୍ୟକ୍ତ ରୂପରେ ଅଛନ୍ତି ଏବଂ ବ୍ୟକ୍ତ ରୂପରେ ଲୀଳା କରୁଛନ୍ତି, ସେ ତତ୍ତ୍ୱକୁ ଆମେ ଜାଣିପାରିବେନି। ଏ ପ୍ରସଙ୍ଗ କ୍ରମେ ଗତକାଲି ଏଇ ବ୍ୟକ୍ତ ଅବ୍ୟକ୍ତ ତତ୍ତ୍ୱ ବିଷୟରେ ଶରୀର କେମିତି ତିଆରି ହୋଇଛି, ପବନ ଦେବତାଙ୍କର ସହିତ କି ପ୍ରକାର ପ୍ରାଣ ସହିତ ଆମମାନଙ୍କର କି ଶୃଙ୍ଖଳା, ସମସ୍ତ ଜଗତ ତାଙ୍କ ସହିତ ସଂଶ୍ଲିଷ୍ଟ ହୋଇକି ଅଛି, ସମ୍ବନ୍ଧିତ ହୋଇକି ଅଛି, ସେ ପ୍ରସଙ୍ଗ ନେଇକରି ଆମେ କିଛି ତତ୍ତ୍ୱ କଥା ଆଲୋଚନା କଲେ ଏବଂ କାମ, କ୍ରୋଧ, ଲୋଭ, ହିଂସା, ଦ୍ୱେଷ, ମାତ୍ସରତା ଏଗୁଡ଼ିକ ଏତେ ତା'ର ପ୍ରଭାବ ଅଛି ଯେ କାମର କଥା ବିଷୟ ପ୍ରସଙ୍ଗରେ ପାଣ୍ଡୁଙ୍କର ଚରିତ୍ର ଆମେ ଆଲୋଚନା କଲେ, ଜାଣିଥିଲେ ମଧ୍ୟ, ଦେଖୁଥିଲେ ମଧ୍ୟ, ମନା କରୁଥିଲେ ମଧ୍ୟ, ରାଜ୍ୟରେ ଦିଗ୍ବିଜୟ କରି ଚକ୍ରବର୍ତ୍ତୀ ଥିଲେ, ଛାଡ଼ି ଦେଇକି ଗଲେ ବଣକୁ, ହିମାଳୟରେ ଯାଇକି ତପସ୍ୟା କଲେ, ସେଇଠି ମଧ୍ୟ ମତିଭ୍ରଷ୍ଟ ହେଲା କାମ ଅଧୀନ ହେଇକି, ସେଥିରେ ଜାଣିକି କହୁଥିଲେ ମଧ୍ୟ ମୃତ୍ୟୁ ମୁଖରେ ପଡ଼େ। ମହାଭାରତରେ ଭାଗବତ ବର୍ଣ୍ଣନା କରାଯାଏ, ଆଉ ସମସ୍ତେ ତ ସେ ଭିତରେ ଅଛନ୍ତି, ତାଙ୍କର ଅଧୀନ ହୋଇକି ରହିଛନ୍ତି, ତାକୁ ସମ୍ମାନ କରିକି ରହିଛନ୍ତି, ତାର ଅଧୀନ ହୋଇକି ରହିଛନ୍ତି, ତାର ବଶ୍ୟ ହୋଇକି ରହିଛନ୍ତି, ତାକୁ ଜୟ କରିବେ କେମିତି? ମଦନ ମୋହନ କାମ ମୋହନ ଭଗବାନ
ନଜରୀ ମନ କାମ ମୋହନ ତାଙ୍କର କାମ ମୋହନ ମଦନ ମୋହନଙ୍କର ଯଦି ଭଜନା ନ କରିବା ଶରଣାଗତ ନ ହୋଇପାରିବା ତାହେଲେ କାମରୁ ଆମେ କେବେ ହେଲେ ଜୟ କରିପାରିବାନି। ନ ଜୟ କଲେ କାମର ଅଧୀନରେ କର୍ମ ସୃଷ୍ଟି, କର୍ମର ସୃଷ୍ଟି ମାନେ ଶରୀର ସୃଷ୍ଟି, ଶରୀର ଭିତରେ ସ୍ତ୍ରୀ ଶରୀର, ପୁରୁଷ ଶରୀର ସୃଷ୍ଟି, ତାଙ୍କ ଭିତରେ ପୁଣି ତାଙ୍କର କାମ ବାସନା ପୂର୍ଣ୍ଣ କରିବା ପାଇଁ ସାରା ଜୀବନ ଚାଲିଥିବ। କେତେବେଳେ କେଉଁ ଶରୀର ଧରୁଥିବ, ବିଲେଇ କୁକୁର ପଶୁପକ୍ଷୀ ମଣିଷ ପଶୁର ମାନୁଷ ଭିତରେ ଚଉଦ ଭୁବନ ଭିତରେ 84 ଲୋକରେ ବୁଲି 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 ବୁଲିକି ତାର ଶେଷ ନଥିବ। ଏଇ ଯେଉଁ ମଣିଷ ଶରୀର ଭଗବାନ ଦେଇଛନ୍ତି, ଦିବ୍ୟ ଜ୍ଞାନ ଦେଇଛନ୍ତି, ଜାଣିବା ପାଇଁ ଜ୍ଞାନ ଦେଇଛନ୍ତି, କରିବା ପାଇଁ ସେ ପ୍ରକାର ହାତ ଦେଇଛନ୍ତି, ପାଟି ଦେଇଛନ୍ତି, ଆଖି ଦେଇଛନ୍ତି ଏବଂ ସେ ପ୍ରକାର ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବିବେକ ଦେଇଛନ୍ତି। ବୁଦ୍ଧି ବିବେକ ଜ୍ଞାନ ବଳି ମରଣ ଜିଣିପାରେ ହେଳେ, ହେଳାରେ ମରଣକୁ ଜୟ କରିବା ପାଇଁ ମଣିଷକୁ ଶକ୍ତି ଦେଇଛନ୍ତି। ଏମିତି ଗୋଟିଏ ପାଟି ଦେଇଛନ୍ତି, ଭଗବାନଙ୍କର ନାମ କରିପାରିବା, ସ୍ତୁତି କରିପାରିବା, ପ୍ରାର୍ଥନା କରିପାରିବା, ଭଜନ କରିପାରିବା ଏବଂ ଭଗବାନଙ୍କୁ ଆକର୍ଷଣ କରି ତାଙ୍କ ଧରାଧାମରୁ ଏ ସଂସାରକୁ ପ୍ରକଟ କରିଦେଇପାରିବା। ତାଙ୍କର ଚରିତ୍ର କଥା ଅଛି ସବୁ ଏଇ ପାର୍ଟି ଦ୍ୱାରା। ଏଇ ପାର୍ଟି ଦ୍ୱାରା କାହାକୁ ଗାଳି କରିକିରି, ମିଛ କଥା କହିକିରି, ନର୍କ ଦ୍ୱାରକୁ ସିଧା ଖୋଲିକିରି ପାପ କରିକିରି ମଧ୍ୟ ପଳେଇବ। ଅନ୍ୟ ପଶୁପକ୍ଷୀମାନଙ୍କର ଏଇଟା ନାହିଁ, ମିଛ କଥା କହିବାର ତାଙ୍କର ନାହିଁ, କପଟ କରିବାର ନାହିଁ ତାଙ୍କ ପାଖରେ, ତାଙ୍କର ସେ ପ୍ରକାର ଶକ୍ତି ଭଗବାନ ଦେଇନାହାନ୍ତି। ହାତ ଗୋଟେ ଦେଇଛନ୍ତି, ସବୁ ସମାଧାନ ହୋଇଯିବ ତୁମର। ଧର୍ମ ଅର୍ଥ କାମ ମୋକ୍ଷ ଭକ୍ତି ସବୁ ହାତ ଦ୍ୱାରା ହୋଇପାରିବ। ଏଇ ପ୍ରକାର ହାତ ତାଙ୍କ ପାଖରେ ଅଛି ପଶୁପକ୍ଷୀମାନଙ୍କ ପାଖରେ ନାହିଁ। ଟିକେ କୁଣ୍ଡେଇ ଲାଗିବ ବୋଲି ତାଙ୍କେ କୁଣ୍ଡେଇ ପାରିବେନି, କଣ୍ଟାଟେ ପଶିଗଲେ କଣ୍ଟାଟେ କାଢ଼ିପାରିବେନି, ପାଟିରେ କ'ଣ ଲାଗିଲେ କାଢ଼ିପାରିବେନି, କିଛି ତାଙ୍କର ସେ ପ୍ରକାର ବ୍ୟବସ୍ଥା ନାହିଁ। ଏମିତି ଭଗବାନ ହାତ ଦେଇଛନ୍ତି, ତୁମେ ହାତରେ ଭଗବାନଙ୍କୁ ଚନ୍ଦନ ଟିକେ, ତୁଳସୀ ଟିକେ, ଭଗବାନଙ୍କର ଫୁଲମାଳଟେ ଦେଇକି, ଭଗବାନଙ୍କୁ ପ୍ରସାଦ କରି ଦେଇକି, ହାତରେ ଗୁରୁଜନମାନଙ୍କର ସେବା କରିକି, ହାତ ଦ୍ୱାରା ଭଗବାନଙ୍କୁ ସେବା କରିକି, ହାତ ଦ୍ୱାରା ଦାନ କରିକି ତୁମର ଯଶ ଖ୍ୟାତି ସ୍ୱର୍ଗଠୁ ଅଜୟ କରିପାରିକି ଭଗବାନଙ୍କ ଧାମକୁ ଯାଇପାରିବେ। ହାତ ଦ୍ୱାରା ଆଉ କିଛି ନ କରନ୍ତୁ, ଖାଲି ହାତରେ ନଖ ଉଡ଼ାକରି ସବୁ ରଙ୍ଗ ଲଗେଇକିରି, ମୁଦି ହୀରା ମୁଦି ଲଗେଇକିରି, କାଞ୍ଚନ କଙ୍କଣ ଲଗେଇକି ଏ ହାତକୁ ଯଦି ଡେକୋରେସନ୍ କରିକିରି ତାକୁ ସୁନ୍ଦର କରିକିରି ଲାଭ କ'ଣ ହବ? କରଉ ସାବଉ ନ କୁରୁତ ସପରିଜା ହରେ ହେ ଲସତ କଞ୍ଚନ କିଙ୍କଣ ହୁଆ। ଭାଗବତରେ କହିଲେ ସୁନା ରୂପା କାଞ୍ଚନ କଙ୍କଣ ହାତଟାକୁ ଲଗେଇକିରି, ମୁଦି ଫୁଦି ଲଗେଇକିରି, ସୁନ୍ଦର କରିକି ରଖିକିରି ଲାଭଟେ କ'ଣ ହବ? ଏ ହାତରେ ଯଦି ଭଗବାନଙ୍କର ପାଦ ପଦ୍ମରେ କେବେ ଫୁଲ ତୁଳସୀକି ଦେଇକିରି କିଛି ସେବା ନ କଲା ତାହେଲେ ମରିବା ହାତ, ପାରାଲିସିସ୍ ହେଇକି ହାତ ଯେମିତି ପଡ଼ିଯାଉଛି ସେ ହାତ ପଡ଼ିଯିବା ଭଲ, କାହିଁକିନା ପାପ କରିପାରିବନି ଏ ହାତରେ। ପାଟି ଅଛି କହିଛନ୍ତି ଭଦ୍ର ଭାବରେ ଭାଗବତରେ ଆରମ୍ଭରେ ଏକା କହିଲେ, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବା ପାଇଁ କହି ଦେଇପାରିନାହାନ୍ତି, ଯଦି ତାକୁ ନ କରିବ ତାହେଲେ ବେଙ୍ଗ ବୋଲି କହିଛନ୍ତି, ସେ ବେଙ୍ଗର ପୁତ୍ର ବୋଲି କହିଛନ୍ତି। ବେଙ୍ଗ ମାଟି ଭିତରେ କୁଣ୍ଡେଇବେ ଥିବ, ବର୍ଷା ହେଲେ ପଦାକୁ ବାହାରିବ, ପଦାକୁ ବାହାରି କଟର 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 କରିବ, ମୋତେ ଇନ୍ଦ୍ର ବର୍ଷା କରୁଛନ୍ତି, ମୋତେ ଅଭିଷେକ କରୁଛନ୍ତି ବୋଲିକି ଭାବିବ। ସାପ ଯାକ ଥିବେ, ମାଟି ଭିତରେ ଥିଲେ ତାଙ୍କୁ ଦେଖାଯାଉନଥିବେ, ଯେତେବେଳେ କଟର କଟର କରି ବାହାରିବ ସେତେବେଳେ ସାପ ଜାଣିଦେବ, ସେଠୁ ସାପ ଆସିବ କୁଟିଳ ଗତି, ଇନ୍ଦି ଇନ୍ଦି ପଛଉଡ଼ାଇକି ତାକୁ ଧରିଲା, ଆଉ ଗୌରୀ ପ୍ରେମାନନ୍ଦ ହରିଗୋଲ କଲା ତାକୁ, ଆଡ଼େ କଟର କର କର ରାତି ରାତି କୁହନ୍ତୁ, ସକାଳ ସକାଳ ଦେଲ ସାପ ପେଟରେ ଯାଇ ଶେଷ। କାଳ ସର୍ପ ସେମିତି ଆସୁଛି, ତମେ କଟର କଟର କରି ଯାହା ସାଙ୍ଗରେ ତା ସାଙ୍ଗରେ ଝଗଡ଼ା କରିବ, ମାଡ଼ ଲାଗିବ, ତାଙ୍କର ନିନ୍ଦା କରିବ, ଅନିନ୍ଦା କରିବ, ଏଇସବୁ ଦୁନିଆ ପାଟି ବଡ଼ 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 କରିକିରି କରୁଥିବ। ଇଆଡ଼େ କାଳ ପଛରେ ଅଛି, ଗ୍ରାସ କରି କରି ନେଉଛି, ତାକୁ ଦେଖିବନି କାଳ ସର୍ପ ରୂପ। କହିଲେ ଏ ପାଟିର କାମ ସେମିତି, ଗୋଟିଏ ଗୋଟିଏ ଅଙ୍ଗ ଆମକୁ ଦେଇଛନ୍ତି, କିଛି ନହେଲେ ପ୍ରସାଦ ପାଇକିରି ମଧ୍ୟ ପାଟିରେ ଉଦ୍ଧାର ହେଇଯିବ। ଗଙ୍ଗା ଜଳ ଯଦି ମଲାଳୁ କିଏ ଟିକେ ଦେବ, ନିର୍ମାଲ୍ୟ ଟିକେ ଦେବ, ମହାପ୍ରସାଦ ଟିକେ ଯଦି ପାଟିରେ ବାଜିଲା ସେଇଥିରେ ମଧ୍ୟ ଉଦ୍ଧାର ହେଇକିରି ପଳେଇବ। ମହାତ୍ମା ଅଛି ସବୁ, ଭଗବାନଙ୍କ ଜଗତକୁ ତିଆରି କରିଛନ୍ତି, ତାଙ୍କ ସମ୍ବନ୍ଧରେ ଯେକୌଣସି ବସ୍ତୁ, ଯେକୌଣସି ଦ୍ରବ୍ୟ
जेकोसी संबंधी वस्तु जदि मृत्यु समय प्राप्त है ताले भगवान माया को जय करने जथेष हाथ दे गोड़ दे कि ना मंदिर को जा परिक्रमा कर दर्शन कर भगवान लीला क्षेत्र को जीव परिक्रमा कर गोड़ द्वारा मत उधार होकर पल आखि द्वारा भगवान विग्रह को दर्शन कर भगवान लीला क्षेत्र दर्शन कर भगवान भक्त माने जो भगवान लिंग धारण कर गलार तुलसी माला धरती मस्तक भगवान हरिमंदिर तिलक धारण कर भगवान भक्ति हृदय नाम करके भगवान समर्पित करी प्रकार ये जगत भितर वैरागी साधु संत भक्त वैष्णव मान को दर्शन कले दर्शन पवित्र कर तुमार गो दर्शन करी दर्शन कले जोड़ा आम देखुजे जोड़ा शुणुजे जोड़ा मनरे भावुजे आमर स्मृति भितर मेमोरी भितर सब रेकर्डिंग होकर रोज शब्द रूप तार जे समस्त क्रिया सब रेकर्डिंग होकर रोज तुम जदि भगवान दर्शन कर साधु दर्शन कर मनरे जिते स्मरण कर मन भितर जिते बड़े सी उदय हम स्फूर्ति हम भगवान को धाम को नहीं जो सेमती कौन सी पाप काम गोटे देख ल नरक को नहीं जो प्रसंग क्रमे अजामबिल उपाख्यान गोटे भागवत अच्छे शुणी थो अजामबिल चरित्र कथा शुणी थो संक्षेपे मुझे कहूँ देखा विषय मुझे कह आखिर मुझे कल तो पतंग विषय टे कहते चबीश गुरु भितर गोटे पतंग को गुरु करते कमी नष्ट दृष्टि देखिक आलोक निरे पड़ी की पूरी जाऊँ किंतु निर जो तार कांति तार तेज देखा जाऊँगी भावुटा गोटे अमृत यहाँ गोटे खाया वस्तु यहाँ गोटे पीवा वस्तु यहाँ गोटे चुषवा वस्तु यहाँ गोटे आनंदर वस्तु बोली जाऊर जाकि चुंबन कर बस पड़ी तार भितर जो पोड़ा शक्ति अच्छी अग्निशक्ति से जाणी सी पोड़ से भस्म कर नष्ट दृष्टि ये दृष्टि से प्रकार यहाँ स्त्री पुरुष मान प्रसंग क्रमे ये कमी परस्पर दृष्टि आकर्षण खाली दृष्टवाच श्रुतवाच युवती मरण युवक युवती कूटे सुंदर रूप इत्यादि युवक युवक समय जदि कूटे टी देखादेखी होले आखि आखि टे पड़गला हसा हसी टेला से जथेष जीवन तुम कूल तुम जाति तुम धर्म तुम बापा तुम माँ सबूक छाड़ देकर पड़े कि नहीं खाली आखि आखि पड़े आजिकल तो आखि आखि पड़िया ना फेसबुक पड़गले है टेलीफोन पड़ी तो सब के सब पढ़ु ना कौन फेसबुक टेलीफोन पिक्चर देखने पड़े आई लव यू बोल स्टार्ट आरंभ करदे उपन्यास आरंभ हो ना गोटे श्लोक अच्छे कहले पीतम हि मद्यं मनोजेन नाथ करोति मोहं सुविचक्षणस्य मद जी पीव तार बुद्धि विचक्षण होते ज्ञान पुरुष होते जितेबले बेसी तार भाग हो पी दौले सी मोहित हो किसी समय पर मोहित करद मद्य मदिरा पान कले किंतु श्रुत्वाच दृष्टवाच युवती नरेण स्मृत्वाच दृष्टवाच कौन सी युवक युवती कि युवती युवक को ये भगवान ये सृष्टि तांकर माया ये शरीर तांके तैयारी कर शरीर को जो मैग्नेटिक आकर्षण रही इंद्रिय मानकर शरीर को मन को मन ता भीतर जो आकर्षण रही तो संसार बंधन कारण पड़ी से मत्ति छन्न हो रही आ भगवान पाखु जानवे कौन निज विषय जानवे कौन धर्म विषय कौन करपा माँ धर्म इत्यादि इत्यादि कौन जाने से पड़ी नर्कगामी हो जाए अतः कहले स्मृत्वाच दृष्टवाच देखीदेला थे आखिकी आखि पड़गला
ପିକ୍ଚର୍ଟା ରହିଯିବ ମନ ଭିତରେ, ଇଏ ମୋବାଇଲ୍ରେ କ'ଣ ପିକ୍ଚର୍ ରଖିଅଛି, ମନରେ ବି ତ ନେଇଯିବ, ପିକ୍ଚର୍ ନେଇଯିବ, ତା ଭିତରେ ରେକର୍ଡ଼ିଂ ହେଇଯିବ, ଆଦିରେ ଆଖି ଆଖି ପଡ଼ିଗଲା ଟିକେ, ଯଦି ହଂସାହଂସି ଟିକେ ହେଇଗଲେ କି କଣେଇକି ଟିକେ ଦୃଷ୍ଟି ଟିକେ ଦେଖା ଟିକେ ହେଇଗଲେ, ତାହେଲେ ସେଠୁ ଘରକୁ ପଳେଇଲେ ସେଠୁ ଆରମ୍ଭ ହେଇଯିବ, ବାହାରି ପଡ଼ିବ ରାତିରେ ଶୋଇଲା ବେଳକୁ ତା'ର ରୂପ ବାହାରି ପଡ଼ିବ, ଆଉ ଶୁଆଇ ଦେବନି ସେ ମନ, ଶୁଆଇ ଦେବନି କି ତାକୁ ରଖାଇ ଦେବନି, ମନରେ ଆନ୍ଦୋଳିତ କରିବ ସିଏ, ମୋହିତ କରିଦେବ, ବୁଦ୍ଧି ଜ୍ଞାନ ବିବେକ ନଷ୍ଟ କର, ତାର ଉଦାହରଣ ଅଛି ସବୁ, ଖାଲି ଟିକିଏ ଏତିକିରି ଦର୍ଶନ, ବଡ଼ ବଡ଼ ସବୁ ମହାନ ପୁରୁଷ ମହାପୁରୁଷମାନଙ୍କର ଚରିତ୍ର ସେ ପ୍ରକାର ହେଇଛି, ବୁଝିଲେ, ଆଉ ଆମମାନେ ଯେ ସେଇ ମଣିଷ ଜୀବନରେ ଜାଣିକିରି କରିବା ପାଇଁ ସବୁ ଅଛି, ସେଥିପାଇଁ ଆମର ଧର୍ମ ଅଛି, ଆମର ସଂସ୍କୃତି ଅଛି, ଆମମାନଙ୍କର ସଂଯମ ଅଛି, ଆମମାନଙ୍କର ବସନ ଭୂଷଣ ଏବଂ ବିଭିନ୍ନ ପ୍ରକାର ଆଚରଣ ରହିଛି, ଯେମିତି କେହି କାହାକୁ ସେଇ ପ୍ରକାର ଦର୍ଶନ କରିବନି, ଦେଖିପାରିବନି, ମାତା ହଉ କନ୍ୟା ହଉ ଭଉଣୀ ହଉ ଭାଇ ହଉ ଯିଏ ହଉଛୁ, ତାଙ୍କୁ ସଂଯମ କରି ଆବରଣ କରିକି ରଖାହେଇଛି, ନହେଲେ ମତେ ତାଙ୍କର ବିଭ୍ର ଭ୍ରଷ୍ଟ ହେଇଯିବ, ଆଉ ରହିପାରିବନି, ଆଜିକାଲି ତାର ମୂଲ୍ୟ ବୁଝୁନାହାନ୍ତି, ସବୁ ବିଭିନ୍ନ ପ୍ରକାର ମ୍ଳେଚ୍ଛ ସଭ୍ୟତା ଭିତରୁ ସେମାନେ ସବୁ ଯେଉଁମାନେ ସବୁ ଶୀତ ଦେଶରେ ରହୁଛନ୍ତି, ବରଫ ଦେଶରେ ରହୁଥାଉଛନ୍ତି, ସେମାନଙ୍କର ଭିତରେ ସେ ପ୍ରକାର କୌଣସି ଶାରୀରିକ ମାନସିକ ଉତ୍ତେଜିତନା ନାହିଁ, ସେମାନେ ସବୁ ତାଙ୍କର ବେଶ ପୋଷାକ ଉଲଗ୍ନ ଇତ୍ୟାଦି ଅଛି, ଆମର ଏଇଠି ମଧ୍ୟ କରୁଛନ୍ତି, ଆମ ଦେଶ ଅଲଗା, ଏଇଠି ଗ୍ରୀଷ୍ମ ପ୍ରଧାନ ଦେଶ, ଏଇଠିକାର ବାତାବରଣ, ଏଇଠିକାର ଋତୁ, ଏଇଠିକାର ଯେ ମାଟି, ଏଇଠିକାର ସମସ୍ତ ବେଶ ଅଲଗା, ସେଥିପାଇଁ ତା'ର ବିଜ୍ଞାନ ତତ୍ତ୍ୱକୁ ନ ବୁଝିପାରି ବର୍ତ୍ତମାନ ସମାଜରେ ସମସ୍ତେ ନିଜେ ତ ହଇରାଣ ହେଉଛନ୍ତି, ପରିବାର ଧର୍ମ ସଂସ୍କୃତି ଜୀବନର ଲକ୍ଷ୍ୟ ମୃତ୍ୟୁ ପରେ କ'ଣ ହେବ ଏହାକୁ ଭୁଲିଗଲେ, ଶିକ୍ଷା ବିଭାଗରେ ମଧ୍ୟ କେବଳ କାଠ ପଢ଼, ଯେଉଁ ପାଠ ପଢ଼ିବ ସେଇ ପାଠଟାର ଗୋଟିଏ ସାର୍ଟିଫିକେଟ୍ ଦେବେ, ସେଇ ସାର୍ଟିଫିକେଟ୍ଟା ନେଇକି ସେଇ କାମଟି କେଉଁଠି ମିଳିବ ବୋଲି ଖୋଜିବ, ସେ କାମ କଲେ 8 ଘଣ୍ଟା 10 ଘଣ୍ଟା 12 ଘଣ୍ଟା ତାକୁ କିଛି ପଇସା ମିଳିବ, ସେ ପଇସାକୁ ନେଇକି ସେଇ କାମ ସୁଖ ଭୋଗ କରିକି ରହିବା ପାଇଁ ଭାବୁଛନ୍ତି, ଏଇଟାକୁ ଭାବୁଛନ୍ତି ଆମ ଜୀବନର ସକ୍ସେସ୍, ଆକୁ ହିଁ ଭାବୁଛନ୍ତି ସକ୍ସେସ୍ ଜୀବନର, ଏଇଟା ଜୀବନର ସକ୍ସେସ୍ ନାହିଁ, ପଶୁପକ୍ଷୀ ଗାଈ ଗୋରୁମାନେ ମଧ୍ୟ ଯେତେ ଅଛନ୍ତି ଜୀବମାନେ ସେଗୁଡ଼ା ସବୁ କରୁଛନ୍ତି, ଫ୍ରିରେ କରୁଛନ୍ତି, ତାଙ୍କ ସହିତ ମଣିଷ କେବେ ତୁଳନା ହୋଇପାରୁନି, ଗତକାଲି ଏ ପ୍ରସଙ୍ଗଟି କହିଥିଲି, ଅସ୍ତୁ ଏ ପ୍ରସଙ୍ଗରେ ଅଜାମ୍ବିଳଙ୍କର ଗୋଟେ ଚରିତ୍ର ଅଛି, ଟିକେ ସ୍ପର୍ଶ କରିବା ଭଗବାନଙ୍କର ଲୀଳା ତ ଅଛି, ଜଣେ ବ୍ରାହ୍ମଣ ପରିବାର ଥିଲେ, ଉଚ୍ଚ ପରିବାରର ଉଚ୍ଚ ଲୋକମାନଙ୍କର କଥା ହିଁ ଆଲୋଚନା କରାଯାଇଛି, ତାଙ୍କର ବାପା ମା ବୃଦ୍ଧ ପିତାମାତା ଥିଲେ, କୂଳରେ ତାଙ୍କର ସତକୂଳରେ ବିବାହ କରିଥିଲେ, ସତୀ ସ୍ତ୍ରୀ ମଧ୍ୟ ଥିଲେ, ସେ ମଧ୍ୟ ତାଙ୍କର ପିଲାବେଳୁ ବେଦ ସମସ୍ତ କର୍ମକାଣ୍ଡ ବେଦାନ୍ତ ଇତ୍ୟାଦି ଯାଇ ଗୁରୁକୂଳରେ ରହି ବ୍ରହ୍ମଚର୍ଯ୍ୟ ପାଳନ କରି ବ୍ରହ୍ମଚାରୀ ହୋଇକି ଆସି ସମସ୍ତ ତତ୍ତ୍ୱ କଥା ସବୁ ମଧ୍ୟ ଜାଣିଥିଲେ, ପ୍ରତିଦିନ ତାଙ୍କର ନିତ୍ୟକର୍ମ ପୂଜା ପାଠ କରିବା ଇତ୍ୟାଦି କରୁଥିଲେ, ଦିନଙ୍କର ଘଟଣା ସଂକ୍ଷେପରେ କହିଦେଉଛି, ଆଲୋଚନା ବିଷୟ ତ ବହୁତ ଅଛି, ଭାଗବତ ସମୁଦ୍ର ଭଳି ଅଛି ଭଗବାନଙ୍କର କଥା କହିବା ପାଇଁ, କିନ୍ତୁ ଏହାର ଉପାଦେୟ ଅନୁସାରେ ଭାଗବତରେ ଅତ୍ୟନ୍ତ ଗୋପନୀୟ କଥାକୁ କୁହାଯାଇଛି, ସୁଖଦେବ ଗୋସ୍ୱାମୀ କହିଲେ ପୁରାତନ ଇତିହାସମ୍, ଏଇଟା ପୁରାତନ ଗୋପ୍ୟ ଇତିହାସ କଥା, ଅଗସ୍ତି ଋଷିଙ୍କ ସଭା ଭିତରେ ଆଲୋଚନା ହେଉଥିଲା, ମୁଁ ସେଇଟା ଶୁଣିଥିଲି, ମୁଁ ତୁମକୁ ଏ କଥା କହୁଛି, ଏଇଟା ପ୍ରସଙ୍ଗଟା ଆସିଲା କେଉଁଠି ନା, ଏ ଯେ ପାପ କରୁଛନ୍ତି ଲୋକମାନେ ମରିବା ପରେ ନର୍କ ଗୋଟିଏ ଯାଉଛନ୍ତି, ନର୍କ ବୋଲି ଗୋଟିଏ ଲୋକ ଅଛି, ଦକ୍ଷିଣ ଦିଗରେ ପିତୃଲୋକ ଅଛି, ପିତୃଲୋକ ପାଖରେ ନର୍କ ଲୋକ ଅଛି, ଯେଉଁଠିକି ଅନ୍ଧକାର ଏବଂ ସେଇ ଭିତରେ ବିଭିନ୍ନ ପ୍ରକାର ତାଙ୍କର ସବୁ ନର୍କ ଯାତନା ଅଛି, ଯେମିତି ଜେଲ୍ ଭିତରକୁ ଗଲେ କି ନହେଲେ ହସ୍ପିଟାଲ ଗଲେ ଦେଖିବ ବିଭାଗ ଅଛି, କେଉଁଠି କେଉଁ ବିଭାଗ ଅଛି, ସେମିତି ସେଇଠି ମଧ୍ୟ ବିଭାଗ ଅଛି, ଯେଉଁମାନେ ସବୁ ପାପକର୍ମ କରନ୍ତି ତାଙ୍କୁ ସେଇଠି ଯାଇ ତାଙ୍କୁ ଗୋଟେ ଯନ୍ତ୍ରଣା ଶରୀର ମିଳିବ, ସୂକ୍ଷ୍ମ ଶରୀର ଭଳି, ସେ ଶରୀରରେ ସେମାନେ ଦୁଃଖ ପାଇବେ,
ନିଆଁରେ ମଧ୍ୟ ପୋଡ଼ିବେ କିନ୍ତୁ ମରିବେନି। ବୁଝନ୍ତୁ, ଯାତନା ଶରୀର, ସେ ଶରୀର ଦ୍ୱାରା ସେମାନେ କଷ୍ଟ ପାଇବେ କିନ୍ତୁ ମରିବେନି। କେମିତି କହିବ ନା, ଦେଖ ସ୍ୱପ୍ନରେ ଆମେ ମଧ୍ୟ ଯନ୍ତ୍ରଣା ପାଉଛେ ନା, କଷ୍ଟ ପାଉଛେ, କିଏ ଗୋଟେ ତୁମକୁ ହାଣିଦେଲା। ହଁ, ମୁଁ ଗୋଟେ ଦିନ କହିଥିଲି ମୁଣ୍ଡାକୁ ହାଣିଦେଲା, କାନ୍ଦୁଛି ମୋର ମୁଣ୍ଡା ହାଣିଦେଲା, ମୁଁ କେତେ ରକ୍ତ ବାହାରୁଛି, ପଡ଼ିଗଲି କାନ୍ଦୁଛି ଶୋଇକି ସ୍ୱପ୍ନରେ, ଦୁଃଖଟା ପାଉଛି, କଷ୍ଟଟା ପାଉଛି ନା ପାଉନି, ପାଉଛି, ଅନୁଭବ କରୁଛି, କାନ୍ଦୁଛି, ଦେଖିଲା ବେଳକୁ କିନ୍ତୁ କେଉଁ ମୁଣ୍ଡ ନାହିଁ କି କିଛି ନାହିଁ, ତାର କିଛି ନାହିଁ, ଯାତନା କଷ୍ଟ। ଏ ସଂସାରଟା ମୁଁ ସେମିତି, ଏଇ ଯେଉଁ ସଂସାରରେ ତିଆରି କରାଯାଇଛି ଏଇଟା ମଧ୍ୟ ସେମିତି, ସେମିତି ଯାତନା ଶରୀର ତାକୁ ମିଳି କଷ୍ଟ ପାଏ। ଏହି ପ୍ରକାର କଷ୍ଟ ଭୋଗ ହେଲେ ପୁଣି ତାର ଆଉଥରେ ଆସି ଆସିକି ମଣିଷ ଜନ୍ମକୁ ପାଇବେ, ଯେଉଁଠି ଯେଉଁ ମଣିଷ ଶରୀରରେ ଜ୍ଞାନ ପାଇବାର ବ୍ୟବସ୍ଥା ଅଛି। କ'ଣ ଜ୍ଞାନ କେମିତି ପାଇବା ନା, ପଢ଼ିକିରି ପାଇପାରିବ, ଶୁଣିକି ପାଇପାରିବ, ଅ ଆ ଇ ଲେଖିକିରି, ଅକ୍ଷର କଳା ଅକ୍ଷର, ଗୋଟେ ଗୋଟେ କଳା ଅକ୍ଷର ବର୍ଣ୍ଣ ରୂପକୁ ପଢ଼ି, ଗୋଟେ ଗୋଟେ ଅକ୍ଷର ଅକ୍ଷର ଉତାରୁ ଗୋଟେ ପଦ, ପଦର ପଦ ଅର୍ଥ, ତାପରେ ଗୋଟେ ବାକ୍ୟ, ବାକ୍ୟ ଉତାରୁ ଗୋଟେ ବିଷୟ, ଏଇ ଯେଉଁ ପଢ଼ିବାର ଅଛି ଏଇଟା କିନ୍ତୁ ଅନ୍ୟ ଶରୀରରେ ନାହିଁ। ଶହେଟା ଟିଉସନ୍ ମାଷ୍ଟର ଲଗେଇକିରି ଗୋଟେ କୁକୁରଟୁ ଯଦି କହିବ ଅ ଆ ଇ ଚାରିଟା ଅକ୍ଷର ତୁ ପଢ଼ା, ତତେ ମୁଁ 50,000 ଟଙ୍କା ଦେଇକି ପଢ଼େଇପାରିବ। ଗୋଟେ ମାଙ୍କୁଡ଼ଟେ କାଇଁ ପଢ଼ା ବୋଲି କହିବ, ଯଦି ପଢ଼ିବ, ମାଙ୍କୁଡ଼ଟୁ ତ ମଣିଷ ହେଲେ ବୋଲିକି ଆମେ ସବୁ ପାଠ ପଢ଼ାଉଛନ୍ତି, କାହିଁକି ଗୋଟେ ମାଙ୍କୁଡ଼ଟୁ ଅ ଆ ଚାରିଟା ପଢ଼ା ବୋଲି କହିବ, ସେ ବହି ଆଉ ସେ ଖଡ଼ି ଆଉ ସବୁ ଯାକ ଧରି ଗଛ ଉପରୁ ପଳାଉଛି ନା, ପଢ଼ିବ ଏ କଢ଼େଇ ପାରିବେ କି? କେତେ ବିଜ୍ଞାନ ପ୍ରୟୋଗ କରନ୍ତୁ ପଢ଼ିବେ ପରା, ତାଙ୍କର ସେ ବ୍ୟବସ୍ଥା ନାହିଁ। ଆଉ ସବୁ ଅଛି, ଯେତିକି ଯାକ ମଣିଷ କରୁଛନ୍ତି ତାଙ୍କଠୁ ଅଧିକ ଅଛି, ତାଙ୍କର ଜନ୍ମଗତ, ତାଙ୍କର ତାଙ୍କେ ଔଷଧ ଜାଣନ୍ତି, ଶୁଙ୍ଘିକି ଖାଇଦେବେ, ଯାଇକିରି କେଉଁ ଡାକ୍ତରଖାନାରେ ଯାଇକିରି ଟଙ୍କା ଖର୍ଚ୍ଚ କରିକି କେଉଁଠି ଡାକ୍ତରୀ ପଢ଼ିବା ଦରକାର ନାହିଁ, ଲାବୋରେଟୋରୀ ଯାଇକିରି ସେଇଟାକୁ ସେ ଗବେଷଣା କରିବା ଦରକାର ନାହିଁ, ଶୁଙ୍ଘି ଦେଇକି ଜାଣିଦେବେ ତାଙ୍କର ଔଷଧ ଖାଇଦେଉଛନ୍ତି, ସବୁ ଭଲ ହେଇଯାଉଛି। ଅସ୍ତୁ, ସେଗୁଡ଼ା ବେଶୀ ଆଲୋଚନା କରିବାନି। ମଣିଷ ଯେଉଁ ଶରୀରରେ ବିଦ୍ୟା ଦିଆଯାଇଛି, ଜ୍ଞାନ ଦିଆଯାଇଛି, ସତ ଜ୍ଞାନ ଦିଆଯାଇଛି, ଏ ଶରୀରକୁ ମିଳିକି ତାକୁ ଯଦି ଠିକରେ ବ୍ୟବହାର କରିବାନି ତାହେଲେ ପରିଣାମ କ'ଣ ହେବ, ଆର ମରିବା ପରେ ଏ ସବୁ 84 ପ୍ରକାର ନର୍କ କଥା ବର୍ଣ୍ଣନା କରାଯାଇଛି। ନର୍କରେ କୁଣ୍ଡ ସବୁ ଅଛି, ଦୁଃଖ ବିଭିନ୍ନ ପ୍ରକାର ଅଛି। ସେ କଥା ଶୁଣିବା ପରେ ପରୀକ୍ଷିତ ମହାରାଜଙ୍କର ମନଟା ବଡ଼ ଦୁଃଖ ହେଇଗଲା, କହିଲେ ମରିବା ପରେ ଏତେ ଦୁଃଖ ପାଉଛନ୍ତି ମଣିଷ, କିନ୍ତୁ ସମସ୍ତେ ତ ପାପ କରୁଛନ୍ତି, ଆଉ ପାପରୁ କିଏ ଯେ ନିବୃତ୍ତି ହେଉଛନ୍ତି, ପାପରୁ ଯିଏ ମୁକ୍ତି ହେଉଛନ୍ତି, ସେମିତି ମଧ୍ୟ କିଛି ଦେଖାଯାଉନି। କିଏ ଯଦି କିଛି ପୁଣ୍ୟ କରୁଛି କିନ୍ତୁ ସେ ପୁଣ୍ୟ କଲେ ମଧ୍ୟ ଯେଉଁ ଟଙ୍କା ପଇସା କିଛି ଦେଇଥିବ ସେ ଟଙ୍କାଟା ପାପ କରି ରୋଜଗାର କରିଥାଉଛି, ତାହେଲେ ସେଇଟା ତ ପୁଣ୍ୟ କେମିତି ହେବ, ସେଇଟା ପାପରୁ ମୁକ୍ତି କେମିତି ହେବ? ହେଲେ ଆର ସମୀଚୀନ ଉପାୟ କ'ଣ, ଏ ପାପରୁ ମୁକ୍ତି ହେବ କେମିତି, ପ୍ରଶ୍ନଟି ପଚାରେ। ସେଇଠି ସୁଖଦେବ ଗୋସ୍ୱାମୀ ଏ ବିଷୟଟିକୁ ଆଲୋଚନା ନ କରିକି ସେ କହିଦେଲେ ଯେ ଏ ପାପର ପ୍ରାୟଶ୍ଚିତ କରିବା ପାଇଁ ଋଷିମୁନିମାନେ ତାଙ୍କର ଶାସ୍ତ୍ରରେ କହିଛନ୍ତି, ଉପବାସ କରିବ, ତୀର୍ଥ କରିବ, କିମ୍ବା ଦାନ କରିବ, କି ନହେଲେ କୌଣସି ଆରାଧନା କରିବ, ଏମିତି ସବୁ କୁହାଯାଇଛି। ଲଘୁ ନୀଚ ଗୁରୁ ନୀଚ, ଅଳ୍ପ ପାପ ପାଇଁ ଅଳ୍ପ ପ୍ରାୟଶ୍ଚିତ, ବଡ଼ ପାପ ପାଇଁ ବଡ଼ ପ୍ରାୟଶ୍ଚିତ, ଏ କଥା କୁହାଯାଇଛି ଶାସ୍ତ୍ରରେ। କିନ୍ତୁ ପରୀକ୍ଷିତ ମହାରାଜ ରାଜି ହେଲେ ଏ କଥାରେ, କହିଲେ ଯେଉଁ ଋଷିମୁନିମାନେ ଶାସ୍ତ୍ରରେ କହିଛନ୍ତି ସେଇଟା ଠିକ୍ ପ୍ରାୟଶ୍ଚିତ ନାହିଁ, ପ୍ରାୟଶ୍ଚିତ କଲା ପରେ ଯଦି ଆଉଥରେ ସେ ପାପରେ ଯଦି ତାର ମନ ଗଲା ତାହେଲେ ସେଇଟା କି ପ୍ରାୟଶ୍ଚିତ? ଆମେ ଦେଖିଛୁ କେତେ ଲୋକ ଆମର ଧର୍ମରେ ମଦ ଖାଇବାଟା ଗୋଟେ ପାପ, ମଦ୍ୟପାନ ସୁରାପାନ ବୋଲି କହିଛନ୍ତି, ସୁରାପାନ କରିବା, ଅନ୍ୟ ସ୍ତ୍ରୀ ପୁରୁଷମାନଙ୍କ ପ୍ରତି ଲୋଭ କରିବା, କାହାର ଚୋରି କରିବା, ମିଥ୍ୟା କହିବାଟା ଗୋଟେ ମହାପାପ ବୋଲୁଛନ୍ତି, ମହାପାପରେ ଯାଏ। ଆଜିକାଲି ତ ସେଇଟା ଆଉ ସମସ୍ତଙ୍କର ମିଥ୍ୟା କହିବାଟା, ଏ ପିଲାବେଳ ତ ତାଙ୍କର ଟ୍ରେନିଂ ହେଇଥାଉଛି ମିଛ କଥା, କିଏ ଆଉ ନ କହିବ ବୋଲି ନାହିଁ।
ସତ୍ୟ କହିଲେ ବଞ୍ଚିପାରୁନି ବୋଲି କହୁଛନ୍ତି ସମସ୍ତେ, ତାହେଲେ ଏଇ ଯେଉଁ ପାପରୁ ମୁକ୍ତି ହେବା ପାଇଁ ସେମାନେ ଯେଉଁ ଲେଖିଛନ୍ତି ଏଇଟା ଠିକ୍ ଭାବରେ ନୁହଁ। ରୋଗ ହେଲା, ଔଷଧ ଖାଇଲ, ରୋଗଟା ଯଦି ଭଲ ନହେଲା, ଆଉ ଥରେ ଯଦି ରୋଗ ହେଲା, ଔଷଧ ଖାଉଥିଲା ଜାଗାଟି ଥିବ ଛାଡ଼ିଦେଲେ ରୋଗ ହେଲା, ତାହେଲେ ଏଇଟା କି ଟ୍ରିଟମେଣ୍ଟ, ଚିକିତ୍ସା ଠିକ୍ ନାହିଁ। ଆମର ଆୟୁର୍ବେଦରେ ତ ରୋଗ ପୁରାପୁରି ଭଲ ହୋଇଯିବା କଥା ଲେଖା ହେଇଛି, ଏଲୋପାଥିକରେ ତାଙ୍କୁ କହୁଛନ୍ତି ରୋଗ କେବେ ଭଲ ହେବନି, ରୋଗ ଖାଲି ଡିପ୍ରେସନ୍ କରିଦେବା କଥା, ତାକୁ ରିଲିଫ୍ କରିଦେବା। କ'ଣ ରୋଗ ହେଇଛି ତାକୁ ଦେଇଦିଅ, କ'ଣ କରିଦିଅ ଟିକେ କମିଗଲା, ତା ଦେହରୁ ଔଷଧ ଖାଉଥିବ, ତା ଚାଲିଥିବ, ଏ ପ୍ରକାର ଯାଉ। ସୁଖଦେବ ଗୋସ୍ୱାମୀକୁ କହିଲେ ଏଇଟା ସମୀଚୀନ ଉପାୟ ନାହିଁ, ଆପଣ ସମୀଚୀନ କରିକି କହନ୍ତୁ, କହିଲେ ଏଇ ପ୍ରସଙ୍ଗଟି କହିଲେ କହିଲେ ତିନିଟି କଥା କହିଛନ୍ତି। କହିଲେ ଏଇ ଯେଉଁ ସଂସାର ଭିତରେ ସମସ୍ତେ ପୁଣ୍ୟକର୍ମ ପାପକର୍ମ ଏଇ ଯେଉଁ କରୁଛନ୍ତି, ଏ କର୍ମ ଗୁଡ଼ାକ ସବୁଯାକ କୁଞ୍ଜ ମନ୍ୟେ କୁଞ୍ଜର ଶୌଚବତ, ଗୋଟିଏ ନ୍ୟାୟ ଦେଲେ, ଉଦାହରଣ ଦେଲେ କୁଞ୍ଜର ଶୌଚବତ। କୁଞ୍ଜର ମାନେ ହାତୀ, ହାତୀ ଯେତେବେଳେ ପାଣି ଭିତରକୁ ଯିବ, ବହୁତ ବୁଡ଼ିକିରି ପାଣି ବାହାର କରିକି ସବୁ ସ୍ନାନ କରିବ, ତା ଭିତରେ ବୁଡ଼ିବ କରିବ, କିନ୍ତୁ ଯେତେବେଳେ ପଦାକୁ ପଳେଇବ ଆଉ ଥରେ ଧୂଳି ଗୁଡ଼ାକୁ ଆଣିକି ସବୁ ମାଟି ଯାକୁ ଆଣି ଆଉ ଥରେ ଉପରେ ଆଣିକିରି ପକେଇବ। ମନ୍ୟେ କୁଞ୍ଜର ଶୌଚବତ, ଏ ଯେଉଁ ପାପ କର୍ମ କରନ୍ତି, ଯେଉଁ ପୁଣ୍ୟ କିଛି କରନ୍ତି, ଏଇଟି ଏଇଟା ହାତୀ ସ୍ନାନ ଭଳିଆ ଆଙ୍କର। ଯାଉଛନ୍ତି ଏବେ ଲାଗି ଦେଖିବ ଯାଇକି ପ୍ରୟାଗରେ ସ୍ନାନ କରିବେ, କୁମ୍ଭମେଳା ପଡ଼ିଲେ ସ୍ନାନ କରିବାକୁ ଯାଉଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଜମା ହେଉଛନ୍ତି, କେତେ ଲୋକ ଯାଉଛନ୍ତି, ସବୁ ବଡ଼ ବଡ଼ ସେଟ୍ ମାନେ ଯାଇକିରି ସବୁ ଖାଇବାକୁ ଦେଉଛନ୍ତି, ଚା ପାଣି ଦେଉଛନ୍ତି, ଜଳଖିଆ ଦେଉଛନ୍ତି, ଅନ୍ନ କ୍ଷେତ୍ର ଦେଉଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି, ସବୁ କରୁଛନ୍ତି, ତା ଭିତରେ ପୁଣ୍ୟ କିଛି କରୁଛନ୍ତି, କିନ୍ତୁ ସେ ଟିକେ ସ୍ନାନ କରିବା ପାଇଁ କରୁଛନ୍ତି, କିନ୍ତୁ ପଳେଇଲା ଉତ୍ତରୁ ଆଉ ଥରେ ଯେଉଁ ପାପ କରିଥିଲେ କରିବେ, ସିଏ ଯେତିକି ଯେଟେ ଅନ୍ନବସ୍ତ୍ର ଦାନ କରୁଥିବ ତାଠୁ ଡବଲ କେମିତି ବାହାର କରିବି ବୋଲି ଲଗାଇଦେବେ ସେଇଠି, ବୁଝିଲେ। ଏତେ ସେ ମୂଲ୍ୟ କ'ଣ, ସେ ପ୍ରାୟଶ୍ଚିତର ମୂଲ୍ୟ କ'ଣ, ତା କହିଲେ ଏଇଟା ଠିକ୍ ନାହିଁ, ୟାଦ୍ୱାରା କେବେ ହେଲେ ତାର ପାପ ମୁକ୍ତ ହେବନି। ତାକୁ କହିଲେ ସୁର ସୁରା କୁମ୍ଭ ମିବା ପଗାହା, ସୁରା କୁମ୍ଭ ମିବ ଆ ପଗାହା, ସୁରା କୁମ୍ଭ ମାନେ ମଦ କୁମ୍ଭ, ମଧର ମଦର କଳିସିଟି ଯୋଡ଼ି ଥିବ, ତାକୁ କେତେ ପାଣିରେ ଧୋଇଲେ ମଧ୍ୟ ସେ ଗନ୍ଧ କେବେ ହେଲେ ତାର ଯିବ ନାହିଁ, ଏଇ ଉଦାହରଣଟି ଦେଲେ। ଭିତରେ ବାସନାଟି ତାର ରହିବ, ଆଜ୍ଞା ତମେ ଯେତେ ପାଣି ଧୋଉଛ ଦିଅ ବାସନା ଯିବ, କେବେ ଯିବନି। ଏ ସେଇ ପ୍ରକାର ପାପର ବାସନା ଯେଉଁ ଅଛି ସେ କେବେ ହେଲେ ତାର ମନ ଭିତରୁ ଯିବନି, ସେଥିପାଇଁ ୟାଦ୍ୱାରା କେବେ ହେଲେ ମୁକ୍ତି ହୋଇପାରିବିନି। ଗୋଟେ କଥା ଗୋଟେ ପ୍ରସଙ୍ଗଟି ଦେଲେ କର୍ମ ମାର୍ଗ କଥାଟି, ଆଉ ଗୋଟେ କହିଲେ ଯୋଗ ଜ୍ଞାନ ମାର୍ଗର କଥା। କହିଲେ ଯୋଗ ଜ୍ଞାନ ମାର୍ଗରେ ସେମାନେ କାମ କ୍ରୋଧ ଲୋଭ ଏ ଯେଉଁ ଶରୀରର ଇନ୍ଦ୍ରିୟମାନଙ୍କର ବ୍ୟାପାର ଅଛି, ଯେଉଁ କର୍ମ ସୃଷ୍ଟି କରୁଛନ୍ତି, ପାପ ଇତ୍ୟାଦି କରୁଛନ୍ତି, ସେମାନେ ପ୍ରାଣାୟାମ ଦ୍ୱାରା ତାକୁ ସଂଯମ ରହିକି ୟମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଇତ୍ୟାଦି ଯୋଗ ପ୍ରସେସ ଦ୍ୱାରା ଏ ଇନ୍ଦ୍ରିୟମାନଙ୍କୁ ପ୍ରାଣ ପ୍ରାଣରେ ରଖି ମନ ଦ୍ୱାରା ତାକୁ ସେଇଠି ଭସ୍ମ କରିଦିଅନ୍ତି, ତାକୁ କର୍ମ କରିବାକୁ ଦିଅନ୍ତି, ପାପ କରିପାରିବନି, କିଛି କରିପାରିବ। ଯେଉଁମାନେ ସବୁ ବସିଛନ୍ତି ପର୍ବତମାନଙ୍କରେ କୁଢ଼ିମାଳରେ ବହି କହିଛନ୍ତି, ତାଙ୍କର ସଂସାରରେ ଯାହା କଣ୍ଟି ଖାଇକି କରିକି ସେମାନେ କରନ୍ତି, ଇନ୍ଦ୍ରିୟମାନଙ୍କର ବ୍ୟାପାର ତାଙ୍କର ନାହିଁ। ସେମାନେ ମଧ୍ୟ କ'ଣ କରନ୍ତି ନା, ବେଣୁ ଗୁଳ୍ମ ମିବା ନଳମ ବୋଲି ଗୋଟିଏ ଉଦାହରଣ ଦେଲେ। ବେଣୁ ଗୁଳ୍ମ ମିବ ଅନଳ, ବେଣୁ ମାନେ ବାଉଁଶ, ବାଉଁଶ ବଣରେ ବାଉଁଶକୁ ବାଉଁଶ ଯେତେବେଳେ ଘଷି ହେଇଯାଏ ସେଇଥିରୁ ନିଆଁ ବାହାରେ, ସେ ନିଆଁ ବାହାରିକ କ'ଣ କରେ ନା ବାଉଁଶ ଯାକୁ ସବୁ ପୋଡ଼ିଦିଏ। ସେମିତି ଏଇ ଯେଉଁ ଇନ୍ଦ୍ରିୟମାନଙ୍କ ଭିତରେ ମନର ଯେଉଁ କାମନା ବାସନା ସବୁ ରହିଛି ସେଗୁଡ଼ିକୁ ସବୁ ତାଙ୍କୁ ଭୋଗ କରିବାକୁ ନ ଦେଇ ସଂଯମ ରୂପ ଅଗ୍ନି ଦ୍ୱାରା ପ୍ରାଣ ରୂପକ ଶକ୍ତି ଦ୍ୱାରା ତାଙ୍କୁ ପ୍ରାଣ ଅପାନ ପାନ ବ୍ୟାନ ଉଦାନ ସମାନ ଇତ୍ୟାଦି ପଞ୍ଚ ପ୍ରାଣ ଇତ୍ୟାଦି ଦ୍ୱାରା ତାକୁ ସଂଯମ କରିକି ସେ ଭିତରେ ତାଙ୍କୁ ପୋଡ଼ିକିରି ପୋଡ଼ିଲା ଭଳି ତାଙ୍କୁ କରିଦିଅନ୍ତି, ଆକୁ କାଢ଼ିବାକୁ ଦିଅନ୍ତି ବୋଲି ଗୋଟିଏ ଉଦାହରଣ ଦେଲେ। କିନ୍ତୁ ତାର ମୂଳଟା ଯେଉଁ ମାଟିରେ ଥିବ ତାକୁ ପୋଡ଼ିପାରେନି, ନିଆଁର ବଳ ନାହିଁ ମାଟି ଭିତରେ ଯାଇକି ପୋଡ଼ିବା ପାଇଁ,
ମୂଳଟାକୁ ପୋଡ଼ିପାରିବ କି? ମୂଳଟାକୁ ପୋଡ଼ିପାରିବନି। ଅଗରେ ଯେତିକି ଥିବ କଞ୍ଚା ପକାଇଲା ଯାହା ଥିବ ତାକୁ ନିଆଁରେ ଲାଗିଲେ, ଜୋର ନିଆଁରେ ବଣରେ ନିଆଁ ଲାଗିଲେ ସବୁ ପୋଡ଼ିଦେବ। କଞ୍ଚା ଗଛ ମଧ୍ୟ ପୋଡ଼ି ହେଇଯିବ ସବୁ, କିନ୍ତୁ ମୂଳ ପୋଡ଼ିପାରିବନି। ମୂଳ କ'ଣ କରିବ? ମାଟି ଭିତରେ ଥିବ, ସିଏ କ'ଣ କରିବ? ଆଉ ଥରେ ବର୍ଷା ହେଲେ ଆଉ ଥରେ ଯେମିତି ସେମିତି ବଣ ହେଇଥିଲା ସେମିତି ହେଇଯିବ। ସେଥିପାଇଁ ଏଇଟା ମଧ୍ୟ ସମୀଚୀନ ତାର ନାହିଁ। ତାହେଲେ ଆଉ କ'ଣ ଅଛି ଉପାୟ? କହିଲେ କେଚିତ୍ କେବଳୟା ଭକ୍ତ୍ୟା ବାସୁଦେବ ପରାୟଣାହା ଅଘଂ ଧୁନେ ଧୁନନ୍ତି କାର୍ଚ୍ଛିନ ନିହାରମିବ ଭାସ୍କର। ଏଇଠି ଗୋଟିଏ ଉଦାହରଣ ଦେଲେ କହିଲେ କେଚିତ୍ କେବଳୟା ଭକ୍ତ୍ୟା, କେଚିତ୍ ମାନେ କେହି କେହି, କେବଳୟା ଭକ୍ତ୍ୟା କେବଳ ଭକ୍ତି ଦ୍ୱାରା, ଶୁଦ୍ଧ ଭକ୍ତି ଦ୍ୱାରା, ଅନ୍ୟାନ୍ୟ ଭକ୍ତି ଦ୍ୱାରା, କେଚିତ୍ କେବଳୟା ଭକ୍ତ୍ୟା ନିଷ୍କାମ ଭକ୍ତି ଦ୍ୱାରା, ବାସୁଦେବ ପରାୟଣ, ବାସୁଦେବ ଶ୍ରୀ ନାରାୟଣ ଶ୍ରୀକୃଷ୍ଣ ତାଙ୍କର ଭକ୍ତି ଦ୍ୱାରା, ଅଘଂ ଧୁନୋତି କାର୍ଚ୍ଛିନ ସମସ୍ତ ପାପକୁ ମୂଳ ସହିତରେ କାର୍ଚ୍ଛିନ ସମ୍ପୂର୍ଣ୍ଣ ଭାବେ ଧୁନୋତି ତାକୁ ପରିଷ୍କାର ହୋଇଯାଏ। କେମିତି ଗୋଟେ ଉଦାହରଣ ଦେଲେ ନା ନିହାର ମିବ ଭାସ୍କର, ନିହାର ମାନେ କୁହୁଡ଼ି, କୁହୁଡ଼ି ଭାସ୍କର ଅର୍ଥ ହେଉଛି ସୂର୍ଯ୍ୟ, ସୂର୍ଯ୍ୟ ଆଉ କୁହୁଡ଼ି, କୁହୁଡ଼ିଟି ହେଉଛି ପାପ ଭଳି। କୁହୁଡ଼ି ଯଦି ଦେଖିବ ଅନ୍ଧକାର ଭିତରେ କୁହୁଡ଼ି ଆସିବ ତୁମକୁ ଦେଖାଯିବନି, ଶୀତଟା ଶୀତ ଦିନେ ଶୀତଟା ବଢ଼ିଯାଇଥିବ, ସେ ସୂର୍ଯ୍ୟଙ୍କର ଠାରୁ ହିଁ ସେ କୁହୁଡ଼ି ଆଦାୟ ହେଉଛି, ଜଳୀୟ ବାଷ୍ପ ରୂପରେ ବାହାରିକି କୁହୁଡ଼ି ହେଉଛି। କିନ୍ତୁ କିଛି ସମୟ ପାଇଁ ସେ ସୂର୍ଯ୍ୟଙ୍କୁ ମଧ୍ୟ ଆଚ୍ଛାଦନ କରିଦେଉଛି, କୁହୁଡ଼ି ପଡ଼ିଛି ସୂର୍ଯ୍ୟ ଉଦୟ ହେଇନାହାନ୍ତି ବୋଲି କହୁଛି ନା ନାଇଁ? କିନ୍ତୁ ସୂର୍ଯ୍ୟଙ୍କୁ ସେ ଆଚ୍ଛାଦିତ କରିପାରିବନି। ସୂର୍ଯ୍ୟଙ୍କର ଯେତେବେଳେ ପ୍ରକାଶ ହେବ କୁଆଡ଼େ ଆଉ ଦେଖିଲେ ମିଳିବନି, କୁଆଡ଼େ କୁହୁଡ଼ି କୁଆଡ଼େ ଗୌର ପ୍ରେମାନନ୍ଦ ହରିବୋଲ ହେଇଯାଇଥିବ। ଭଗବାନଙ୍କର ଭକ୍ତି ଏଠି ହେଲେ ସୂର୍ଯ୍ୟ, ପାପ ହେଲା କୁହୁଡ଼ି। ଭଗବାନଙ୍କର ଭକ୍ତି ରୂପକ ଭାବ ଯେତେବେଳେ ହୃଦୟରେ ପ୍ରେମ ସୂର୍ଯ୍ୟାଂଶୁ ସାମ୍ୟବାଗ, ଭାବ ରୂପକ ଭକ୍ତି ପ୍ରେମ ଭିତରେ ହୃଦୟ ଭିତରେ ତାର ଜାତ ହେବ, ଭଗବାନଙ୍କର ପ୍ରେମରେ ନାମ ରୂପ ଗୁଣରେ ମଜିଯିବ, ଆଉ ଏ ପାପ ଚିନ୍ତା ପାପ ତାର କଳମସ କିଳିବିଷ ଦୁଃଖ ଚିନ୍ତା କୁଡ଼ି ଭଳିଆ କୁଆଡ଼େ କୁଜଟି ଗାଳି ପଳେଇଥିବ, ତା ଭିତରେ ସୂର୍ଯ୍ୟଙ୍କର ଆଲୋକ ବାହାରି ପଡ଼ିବ, ତା ଭିତରୁ ଗରମ ପଳେଇ ଆସିବ, ଧୀରେ ଧୀରେ ଶକ୍ତି ପଳେଇ ଆସିବ, ତେଜ ଓଜ ପଳେଇ ଆସିବ, ତାପରେ କର୍ମ ଧର୍ମ କରିବା ପାଇଁ ଲୋକମାନେ ପଳେଇବେ, ଆଉ କୁଡ଼ିକୁ ଖୋଜିଲେ ମଧ୍ୟ ମିଳିବ ନାହିଁ। ଗୌର ପ୍ରେମାନ ଗୋଟିଏ ଉଦାହରଣ ଦେଲେ ଭାଗବତରେ ଅଜାମିଳଙ୍କ ଉପାଖ୍ୟାନରେ କଥା ସବୁ ଅଛି ଦେଖିବେ। କେଚିତ୍ କେବଳୟା ଭକ୍ତ୍ୟା ବୋଲି କହିଲେ କ'ଣ ପାଇଁ? ଏଠି ଭକ୍ତି କ'ଣ ନା? ଭକ୍ତି ହେଉଛି ପ୍ରପତ୍ତି, ଶରଣାଗତି, ମନେ ରଖନ୍ତୁ। ସେଇଠି ଯେଉଁ ଯୋଗ ଜ୍ଞାନ କହିଲେ, ସେ ନିଜେ ନିଜେ ଅହଂକାରର ତାର ସମସ୍ତ ସାଧନ କରିକି ମୁଁ କରୁଛି ବୋଲି କର୍ତ୍ତା ଅଭିମାନରେ ନିଜର ଜୋର ଦ୍ୱାରା କରେ, ଭକ୍ତି ଶରଣାଗତି ହୋଇଯାଏ, ତାର ନିଜର ବୋଲି କିଛି ନାହିଁ। ସେଥିପାଇଁ ତାର ଆଉ ନିଜର ବୋଲି ତ କିଛି ନାହିଁ, ଆଉ ପାପ ରହିବ କେଉଁଠି? ପାପ ତାଙ୍କର, ପୁଣ୍ୟ ତାଙ୍କର, କର୍ମ ତାଙ୍କର, ଧର୍ମ ତାଙ୍କର, ଯାହା କିଛି ଅଛି ତାଙ୍କ ପାଖରେ ସମର୍ପଣ। ଖାଲି ପାଠରେ କହିଦେଲେ ହେବନି, ମାର୍ବଲ ପଥରରେ ଗୋଟେ ଶରଣ ଲେଖିକି 200 ଟଙ୍କା ଖର୍ଚ୍ଚ କରି ଗୋଟେ ପକେଇଦେଲେ ଶରଣାଗତ ହେଇଗଲାନି? ଶରଣ ଲେଖିଦେଲେ ହେବ କି? ଶରଣାଗତି ଅଛି, ତାର ଅଭ୍ୟାସ କରିବାକୁ ପଡ଼ିବ। ଆନୁକୂଲ୍ୟେଶ ସଂକଳ୍ପ ପ୍ରାତିକୂଲ୍ୟେଶ ବର୍ଜନମ ରକ୍ଷସତୀତି ବିଶ୍ୱାସ ଗୋତୃପ୍ତି ବରଣମ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧା ଶରଣାଗତି। ଭକ୍ତି ଶାସ୍ତ୍ରରେ ଶରଣାଗତି ବିଷୟରେ ସବୁ ବର୍ଣ୍ଣନା କରାଯାଇଛି, ତାକୁ ପାଠ କରିଲେ ହେବ। ଶରଣ ଶରଣ ବୋଲି କହିଦେଲେ ହେଇଯିବନି, କି ମୁଁ ଭକ୍ତି ବୋଲି କହିଦେଲେ ମଧ୍ୟ ହେଇଯିବନି। ସେ ଭିତରେ କେବଳ ୟା ଭକ୍ତ୍ୟା ବୋଲି ଆଉ ଗୋଟିଏ ବିଶେଷଣ ଦେଲେ ଐକାନ୍ତିକ, କେବଳ ଶୁଦ୍ଧ ଭକ୍ତି ହେବ। କେଚିତ୍ କେବଳ ୟା ଭକ୍ତ୍ୟା ବାସୁଦେବ ପରାୟଣା, ଏ ସଂସାର ବାସୁଦେବଙ୍କର, ଭଗବାନଙ୍କର, ଜଗତକୁ ସେ ତିଆରି କରିଛନ୍ତି, ଆମେ ମଧ୍ୟ ଆମକୁ ତିଆରି କରିଛନ୍ତି,
ये सब तांकर मु मात्र तांकर जने कौन दासानु दासानु दास ये हला भक्ति सिद्धांत तांकर सेवकंकर सेवकंकर सेवा ताहले आउ भगवान करो सी कौन हो जो पापी ही था केते पाप करछि कर था ताकु भगवान क्षमा कर देवे काई ना ये सब संसार तांकर एबे तांकु न मानिकी मोर बोली कहछि गोटे प्रसंग रे गोटे छोट गुपा खान रे गोटे कथाटे कहछि बुझिया पे संक्षेप रे कहछि जणे जमीदार थिले तांकर दीटी पुओ थिले बड़ पुओटी भल काम पत्र करिकी सबकिछि घर काम पत्र भलमंद करी सबकिछि कला सान पुओटा बड़ खराब काम कला निशा खाइब बेसी मान पाक जीव तार धन पैसा नष्ट कला घर भितर झगड़ा सब बड़े करियो इन करी शेष कहला मो भागुड़ा मत दे दियो भाग दे दियो बोली कहला आ कौन कर झगड़ा करती सब ताकू भाग करदे भागुड़ा तार देदे से भागुड़ा को बिकिदेला बिकी उड़ेदेला उड़े कड़े पड़ेगा आ कौन कर किसी ना खाए बुझल हेले बापा माँ अच्छा बापा माँ तापी कि चिंता पिलाड़ा योग्य हलानी पाठशाठ पढ़लानी कौन सी काम पत्र कलानी असत संगे पड़ा खराब है एम कला कड़े गला कड़े पड़ा बोली ता कथा भाविक माँ कादुच बापा दुख ना कर जन्म कर दुखटा हो भितर पांच वर्ष पड़ेगा पांच वर्ष पर गोटे नाती जन्म है बड़ पुओर नाती जन्म हेले से नातीर तार गोटे भोजी कले से भोजी तांकर सब छेली बोदा थी गोटे मारि बोली कहले मारिक खाया भोजी करने सब कर तांगर बापा कहला माने नातीर जेजे बापा जी होता बापा कहले कहले ना से बड़ बुदाटा को मार आउ गोटे तुम सब मारिक कर सी टे भल पाला बुझल आने रखी कहला ना ताकू कर कर अंटा कारिकी कले एम कि दिन गला जीवापर सान पु बुले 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 बुल शेष सबकि सर्वहरा गाँव को आईला आसिक बापा माँ को पाक गला गोड़ तले पड़ा कांदा तुम कथा मुणिली असत संगे पड़ी खराब लोक मान सांगे पड़ी समस्त प्रकार पाप कर्म कली टा पैसा तुम मानकू नेली तुमको बहुत कष्ट देली समस्त को निंदा शुणेली मोर ये प्रकार दुर्भाग्य मोर ये प्रकार आचरण कली मोते आउ गति ना कि मत क्षमा कांदि कांदि कहला बापा माँ कौन करी कहु कौन कर एक तो जन्म करा कौन पैसा पत्र गला से गोटे बड़ कथा ना पुटा को पाइले कादुले कोल कर स्नेहरे आखिर अश्रुपात करोल कर बस कले कांदे बापा तार कहला से बड़ बोदाटा अच्छी मार भोजी करा कौन कहला भोजाटा मार भोजी करा कहला बड़ पु कम्प्लेन कला कहला मोर पुओर तार उत्सव करने को मारे कहू मत तुम नाई गल सी तार भाग नहीं पलैला सब कर पलैला सी पलैर तक मारे बोलिकी कौ यहाँ तुम ठीक ना भूल पचार एटा तुम जोटा कर ठीक कर ताकू कहीं घर भितर आणी रखे से तो धरिक पलैला भाग मारिकी मागिक पलैला
କାହିଁକି ଆଣିକିରି ଭରି କରିବ ତାକୁ ଆଣି ଦେବ ତା ପାଇଁ ଅଧିକ ଭୋଜି କରିବାକୁ କହୁଛ ତମେ କରିବା ପାଇଁ ତମେ ଠିକ କରୁନ ନ୍ୟାୟ କରୁନ ଅନ୍ୟାୟ କରୁଛ ବୋଲି ବଡ଼ ପୁଅ କହିଲା ଆପଣମାନେ କ'ଣ କହିଥାନ୍ତେ କହିଲେ ଟିକେ କ'ଣ କହିଥାନ୍ତେ ତାଙ୍କୁ ଆଉ କେଣେ ନେବା କଳିଲା ବୋଲି ବୁଲିଥାନ୍ତି ତାଙ୍କ ଭଳି ଆଇଥିଲେ କହିଥାନ୍ତି ସିଏ ବାପା ମା ସିନ୍ଦି ନଥିଲେ କହିଲେ ପୁଅ ତୁ ଜାଣିନୁ ପୁତ୍ରର କଷ୍ଟ କେତେ ସିଏ ପଳେଇଥିଲା ଆମେ କେତେ କଷ୍ଟ ପାଉଥିଲୁ ଆଜି ସିଏ ପଳାଇଲା ଆମେ ତାର ଭୁଲ ବୁଝିପାରିଲା ତାର ପାପ କଥା ସିଏ ବୁଝିପାରିଲା ଦୁଃଖ ପାଇଲା କଷ୍ଟ ପାଇଲା କ୍ଷମାଙ୍କ ହେଲା ଆସିକି ଶରଣାଙ୍କ ହେଲା କ୍ଷମା ପାଇଲା ତାର ଯାହା କରିଥିଲା ସବୁ ଦୋଷ ମୁଁ କ୍ଷମା କରିଦେଲି ମୋ ପୁଅ ମୋ ଘରେ ରହିବ ଗୌର ପ୍ରେମାନନ୍ଦେ ହରି ହରିବ ତୁ ଧନ ପଇସା ଦେ ନହେଲେ ନହେଲେ ତୁ ଭାଗଟା ତୁ ନେ ମୋ ଭାଗରୁ ମୁଁ ଦେବି କହିବ ନା ନାହିଁ ପ୍ରକୃତ ବାପା ହେଇଥିବ ପ୍ରକୃତ ତାର ଶକ୍ତି ଥିବ ବୋଲେ ନିଶ୍ଚିତ ଭାବେ କରିବ ନା କହିବନି ହଁ ତାହେଲେ ତମେ ଯଦି ଏ କଥାଟା କହିବ ଭଗବାନ କହିବେ ନା ନାହିଁ ଭଗବାନ ପାଖରେ କିଏ ଶରଣାଙ୍ଗତ ହେବ ମୁଁ ପାପ କରିଛି ମୁଁ ଆପଣଙ୍କୁ ଭୁଲିଲି ସଂସାରରେ ପଡ଼ିଲି ଇନ୍ଦି ମାୟା ମୁହଁରେ ପଡ଼ି ଭଲମନ୍ଦ କଲି ପ୍ରଭୁ ଆପଣଙ୍କର ମୁଁ ଶରଣାଙ୍ଗତ ହେଉଛି ଭଗବାନ ତାକୁ ରକ୍ଷା କରିବେ ନା ନାହିଁ ଗୌର ପ୍ରେମାନନ୍ଦ ପ୍ରସଙ୍ଗ କ୍ରମେ ଏ ଭକ୍ତିର ଶକ୍ତି ହେଉଛି ସେ ପ୍ରକାର ଭକ୍ତିମାନେ ଶରଣାଙ୍ଗତି ପ୍ରପତି ଶରଣାଙ୍ଗତି ଅର୍ଥ ଭଗବାନଙ୍କ ପାଦ ପଦ୍ମରେ ଆଶ୍ରୟ ନେଲା ଏବଂ ମୁଁ ସେଇଥିରୁ ଉଦ୍ଧାର କଲି ବୋଲି ଆମର ଗୋଟେ ଭକ୍ତି ବିନୋଦ ଠାକୁର ଗୋଟେ ଗୀତଟି ଲେଖିଛନ୍ତି ଅନେକ ଗୀତ ଲେଖିଛନ୍ତି ବୈଷ୍ଣବମାନେ ଭକ୍ତମାନେ କବିମାନେ ସମସ୍ତେ ଲେଖିଛନ୍ତି ଏ ଶରଣାଙ୍ଗତି ବିଷୟରେ ଭଗବାନଙ୍କୁ ଶରଣାଙ୍ଗତି ହିଁ ମାଗୁଛନ୍ତି ଗୀତଟି ବଡ଼ ସିଦ୍ଧାନ୍ତପୂର୍ଣ୍ଣ କଥା ଟିକେ ଗାଇବା ଗୀତ ଫିତ ଗାଇବା ପାଇଁ ତ ସମୟ ଅଭାବ ନାହିଁ ବୋଲି ଗାଇପାରୁନି କିନ୍ତୁ ଟିକେ ଗାଇଲେ ମଧ୍ୟ ତାର ହେବ ଆମର ବସିଛନ୍ତି ସବୁ କୀର୍ତ୍ତିନିଆ ମାନେ ବସିଛନ୍ତି ସବୁ ମ୍ୟୁଜିକ୍ ଧରିକି ବସିଛନ୍ତି ଟିକେ ହଉ ମାନ ସଦେହ ଗେହ ଯୋ କିଛୁ ମୋର ଅର୍ପିଲୁ ତୋୟା ପଦେ ନନ୍ଦ କିଶୋର ମାନସ ଦେହ କେହ ଯୋ କିଛୁ ମୋର ଅର୍ପିଲୁ ତୋୟା ପଦେ ନନ୍ଦ କିଶୋର ରାଖ ବିମାର ବି ଯେ ଇଚ୍ଛା ତୁୟାର ନିତ୍ୟ ଦାସ ପ୍ରତି ତୁୟା ଅଧିକାର Thank you.
সম্পদে বিপদে জীবনে মরণে দাইম মঙ্গেল তুয়া উপদবরণে সম্পদে সম্পদের থাই কিংবা বিপদের হোক, সম্পদের হোক কিংবা বিপদের হোক, জীবনের হোক কিংবা মৃত্যু সময়ের হোক, তুমি আজিঠু মোর দায়ী হল, মু মোর দায়িত্ব আপনার অর্পণ করেদেলি, তুমি ইচ্ছা হলে তুমি রখ কি তুমি মার, মু তোমার নিত্য দাস নিত্য সেবক, তোমার পাখে মু শরণাগত হলি, মোর কর্ম বসে যদি মু জন্ম হবি, কীট জন্ম হো, গোটে পোক হো কি গোটে পতঙ্গ হো কি গোটে কণ হলে ছোট জিন পোক হো, হলে তোমার ভক্ত ঘরে মতো টিকি জন্ম দেব, তম সেই ঘরে যে কীর্তন করুথে আপনার পূজা করুথে আপনার নাম করুথে আপনার ভক্তি করুথে, মু সেই পোক জোক হয়েকি মধ্য সেইটি আপনার এই ভাবকে মু পাইপারি, তা কিন্তু মতো আপনার ভক্তি ছড়া এই ব্রহ্মা জন্ম দেবনি বলে আউথে প্রার্থনা করি। জন্মা ও বিমোরে ইচ্ছা যদি তোর ভক্ত গৃহে যে জন্ম হেউ মোর জন্ম কীট জন্ম হেউ যথা তুইয়া দাস বহির্মুখ ব্রহ্মা জন্মে নাই আস ভক্তি মুক্তি স্পৃহা বিহীন যে ভক্ত লভইতে তাঙ্ক সঙ্গ অনুরক্ত ভক্তি মুক্তি হে প্রভু, যাহার এ সংসারর কোণসি কামনা বাসনা নাহি, ভোগ করিবাকু ইচ্ছা নাহি এবং মুক্তি পাইবাকু মধ্যে ইচ্ছা নাহি, সে প্রকার মা সে প্রকার পিতা সে প্রকার ঘরে মতে জন্ম।
ତାଙ୍କ ଘରେ ଜନ୍ମ ଜନ୍ମଟାକୁ ମୁଁ ବନ୍ଦ କର ବୋଲି କହୁନି, ମୋତେ ଜନ୍ମ ଦିଅ, କିନ୍ତୁ ଯେଉଁ ଘରେ ଯେଉଁ ମା ଧ୍ରୁବଙ୍କର ମାଆ ଯେମିତି ଗତ ସେଇଦିନ ଆଲୋଚନା କରିଥିଲେ, ତାଙ୍କ ମାଆ ଯୋଗୁଁ ସେ ପାଇଲେ, ମାଆଙ୍କ ସହିତ ରଥରେ ବସି ବୈକୁଣ୍ଠ ଗଲେ ବାପା ଯାଇନାହାନ୍ତି, ଯାଇପାରିଲେନି। ସେ ପ୍ରକାର ମା, ସେ ପ୍ରକାର ବାପା, ସେ ପ୍ରକାର ଘରେ ମୋତେ ସେଇଠି ଜନ୍ମ ଦିଅ। କୀଟ ଜନ୍ମ ହଉ କି ସେମିତି ଆଉ କ'ଣ ଜନ୍ମ ହେଉଛି ହଉ, ମୋତେ ଦିଅ, ତାଙ୍କ ସଙ୍ଗ ଯେମିତି ମୋତେ ମିଳିବ। ଜନକ ଜନନୀ ଦୈତ ତନୟ ପ୍ରଭୁ ଗୁରୁପତି ତୁ ସର୍ବମୟ। ତୁମେ ହିଁ ବାପା, ତୁମେ ହିଁ ମା, ତୁମେ ହିଁ ପ୍ରିୟ, ତୁମେ ହିଁ ପୁତ୍ର, ତୁମେ ହିଁ କନ୍ୟା, ତୁମେ ହିଁ ବନ୍ଧୁ, ତୁମେ ହିଁ ସଖା। ସେଇ ତ ଆତ୍ମା ରୂପେ ରହିଛନ୍ତି। ଏ ଦେହଟାକୁ ଆମେ ଦେଖୁଛେ, ଏ ଦେହଟା ଭିତରେ ସେ ଥିବାରୁ ତ ସବୁ ବାପା ମା ଭାଇ ବନ୍ଧୁ କୁଟୁମ୍ବ ସବୁ ଅଛନ୍ତି। ଦେହରୁ ଆତ୍ମା ଯେତେବେଳେ ଛାଡ଼ିକି ପଳେଇବ ଏ ଶରୀର, ସେତେବେଳେ ଆଉ ବାପା ନାହିଁ, ମା ନାହିଁ, ପୁଅ ନାହିଁ, ଝିଅ ନାହିଁ, ବନ୍ଧୁ ନାହିଁ, ବାନ୍ଧବ ନାହିଁ, କିଛି ନାହିଁ। ସିଦ୍ଧାନ୍ତ, ଇଏ ଦର୍ଶନ ସିଦ୍ଧାନ୍ତ, ଶାସ୍ତ୍ର ସିଦ୍ଧାନ୍ତ। ଭକତି ବିନୋଦ କହେ ଶୁନ କାହ୍ନା ରାଧାନାଥ ତୁ ହମାର ପରାଣା। ଭକତି ଭକତି ବିନୋଦ କହେ ଶୁନ କାହ୍ନା ଗୋପୀନାଥ ତୁ ଆମର ପରାଣା। ଆମାନସ ଦେହ ଗେହ ଯୋଗି ଛୁମୋର ଅର୍ପିତ ଦୁୟା ପରେ ନନ୍ଦ କିଶୋର। ଭୋଳାନନ୍ଦନନ୍ଦନ ଭଗବାନ କି ଶରଣାଗତ ପାଳକ କି ଜୟ ସଦା ଗୋପୀନାଥ ଜୀଉ କି ଜୟ। ଶୁଦ୍ଧ ଭକ୍ତ ମାନଙ୍କର ପ୍ରାର୍ଥନା ଭଗବାନଙ୍କ ପାଖରେ, ଭଗବାନଙ୍କ ପାଖକୁ ଯାଇକିରି ଯଦି ପାଞ୍ଚ ଟଙ୍କା କି ପଚାଶ ଟଙ୍କାର ନଡ଼ିଆ ଖର୍ଚ୍ଚ କରି ଯଦି 500,000 ଟଙ୍କା ଆଦାୟ କରିବାକୁ ଥିବ, ତାହେଲେ ଆଉ ଭଗବାନଙ୍କର କି ପ୍ରକାର ଭକ୍ତି ତମେ ତ ଜାଣିଥିବ, ଆଉ ମୁଁ ଆଉ କହିବାକୁ କାହିଁ ବ୍ୟାଖ୍ୟା କରିବାକୁ ଯିବି ନାଇଁ କି। ଆହୁରି କେତେ କେତେ ଭକ୍ତ ଅଛନ୍ତି ଯାହା ନଡ଼ିଆ କଦଳୀ ନେଇକିରି ଦୀପଟେ ଲଗେଇ ଧୂପ କାଠି ଦେଖେଇକିରି କହିବେ କ'ଣ ଜାଣିଛ, ପ୍ରଭୁ ତା କଥା ଟିକେ ବୁଝିଦେବ, ମୋତେ ଏମିତି କହିଥିଲା, ତୋ କଥା କ'ଣ ମାଗେ ହେଲେ ସେତିକି ହେଲେ ମାଗେ ଅନୁ ତୁ ତାର କେମିତି ନଷ୍ଟ ହେବ ସେ କଥା କରୁଛି। ସିନ୍ଧିଆର 10 ଯଦି ଭକ୍ତ ଭଗବାନଙ୍କୁ ଡାକି ଝୁଟିଯିବେ, ତାହେଲେ ସିଏ କହିବ ଆଜ୍ଞା ମୋ କାମଟା ସିଏ କରିନି ତା କଥାଟା ବୁଝିବ, ଇଏ କହିବ ମୋ କଥାଟା କହିନି ମୋ କଥାଟା ବୁଝିବ, ସେ ଭଗବାନ ମଧ୍ୟ ଛାଡ଼ ଦେଇକି ତମ ପାଖକୁ ପଳେଇବି ବୋଲି ବୈକୁଣ୍ଠକୁ ନା ରହିବେ। ସେମିତି ଭକ୍ତିର କିଛି ମୂଲ୍ୟ ନାହିଁ, ସେ ଭକ୍ତିର ହଁ ଭଗବାନ ଯାହା କଥା ତା କଥା ତିଆରି କରିଛନ୍ତି ଲୀଳା କରିବା ପାଇଁ ସବୁ ବୁଝେ, କିନ୍ତୁ
ତାଙ୍କୁ ଜାଣିବା ଦରକାର, ତାଙ୍କ ତତ୍ତ୍ୱ ଜାଣିବା ଦରକାର, ଆମେ ମଧ୍ୟ ଜାଣିବା ଦରକାର, ଆମର କ'ଣ ଦରକାର ଜାଣିବାରେ ଏମିତି ତାଙ୍କୁ ଭଗବାନଙ୍କୁ ମାଗିବା ଯେ ଭଗବାନ ନିଜେ ତାଙ୍କର ଗୋଟିଏ ଗୁଣ ଅଛି ଭକ୍ତ ବାତ୍ସଲ୍ୟ ଗୁଣ, ଭକ୍ତର ବଶ୍ୟ ହେଇଯାଆନ୍ତି, ଭକ୍ତିରେ ଭଗବାନ ବଶ୍ୟ ହେଇଯିବେ। ଯେମିତି ଯଶୋଦା ମା ଗୋପାଳଙ୍କୁ ବାନ୍ଧିଦେଲେ ଦାମୋଦର ବୋଲି ତାଙ୍କ ନାଁ ହେଲା, ତାଙ୍କୁ ଯେମିତି ସିଏ ପ୍ରେମର ବଶ୍ୟ କରିଦେଲେ ସେ ପ୍ରକାର ଭକ୍ତମାନଙ୍କର ବଶ୍ୟରେ ଭଗବାନ ଜଗତ ତିଆରି କରିଛନ୍ତି। ଭକ୍ତି ବଶ୍ୟ ପୁରୁଷ ସମସ୍ତେ ଭକ୍ତିରେ ବଶ୍ୟ ହେଇଯିବେ, ସେବାର ସମସ୍ତେ ଅଧୀନ ଭଗବାନ ତିଆରି କରିଛନ୍ତି ସମସ୍ତଙ୍କୁ। ଅସ୍ତୁ ଶୁଦ୍ଧ ଭକ୍ତି କଥା କେଚିତ୍ କେବଳ ୟା ଭକ୍ତିଆ କହିଲେ ସେଇଠି ଉଦାହରଣ ଦେଲେ। ଏ ପ୍ରସଙ୍ଗରେ ଏ ବାସୁଦେବ ଭକ୍ତି, ଭଗବାନ ଶ୍ରୀ ହରିଙ୍କର ଭକ୍ତି, ବିଷ୍ଣୁଙ୍କର ଭକ୍ତି, ରାମଙ୍କର ଭକ୍ତି, କୃଷ୍ଣଙ୍କର ଭକ୍ତି, ତାର ମହାତ୍ମ୍ୟ କ'ଣ, ଏ ବିଷୟ ପ୍ରସଙ୍ଗରେ ଗୋଟିଏ ଉଦାହରଣ ସେଇଠି ଆଣିଲେ। କହିଲେ ପୁରାତନ ଇତିହାସ, ଗୋଟିଏ ପୁରାତନ ଇତିହାସ କଥା ଏଇଟା କହୁନଥିଲେ, କାହିଁ ବିଶ୍ୱାସ କରିବେନି କିଏ, ଏ କର୍ମୀ ଲୋକମାନେ ଏସବୁ ମୂଢ଼ ଲୋକମାନେ ବିଶ୍ୱାସ କରିବେନି, ଭକ୍ତିର ମହାତ୍ମା କ'ଣ ବୁଝିପାରିବେନି। ଯେତେବେଳେ ପରିକିତ ମହାରାଜ ବାରମ୍ବାର ବୁଝେଇଲେ ଏ କର୍ମ ଜ୍ଞାନ ଯୋଗ କଥାକୁ କାଟିକି କେମିତି ଅହଙ୍କାରରୁ ମୁକ୍ତି ପାଇବେ, ଏ ଭକ୍ତିର କଥା କହି ଶେଷରେ ଭଗବାନଙ୍କର ଭକ୍ତି ଭିତରେ ଯେ ନାମର ତାଙ୍କର ମହାତ୍ମା କ'ଣ, ତାଙ୍କ ମୂର୍ତ୍ତି ବିଗ୍ରହର ମହାତ୍ମା କ'ଣ, ତାଙ୍କର ପ୍ରିୟ ତୁଳସୀର ମହାତ୍ମା କ'ଣ, ତାଙ୍କର ପାଦଜଳ ଗଙ୍ଗାର ମହାତ୍ମା କ'ଣ, ତାଙ୍କର ଭକ୍ତର ମହାତ୍ମା କ'ଣ, ତାଙ୍କର ଏକାଦଶୀ ତିଥିର ମହାତ୍ମା କ'ଣ, ତାଙ୍କର ପ୍ରସାଦର ମୂଲ୍ୟ କ'ଣ, ଏସବୁ ବର୍ଣ୍ଣନା କରି କରିକି ଯିବେ। ଗୋଟିଏ ପ୍ରସଙ୍ଗରେ କହିଲେ ଏଇ ଇତିହାସଟି ତାଙ୍କ ନାମର ମହାତ୍ମା କଥା ଶୁଣନ୍ତୁ। ନାମ ତ ଯେଉଁଠି ସେଇଠି ଯିଏ କେତେବେଳେ କ'ଣ ହେଲେ କରିପାରିବେ, ଜାଣିକିରି କରୁ ନ ଜାଣିକିରି କରୁ ମଧ୍ୟ ନାମର ମହାତ୍ମାଟିକୁ ପ୍ରକାଶ କରିବା ପାଇଁ କହିଲେ ପୁରାତନ ଇତିହାସ। ମୁଁ ଗୋଟେ ଇତିହାସ ପୁରାତନ କଥା କହୁଛି ଶୁଣ। ଅଥରେ ଋଷିମାନଙ୍କ ସଭାରେ ବ୍ରହ୍ମର୍ଷିମାନେ ବସିଥିଲେ, ଅଗସ୍ତ୍ୟ ବିଷୟରେ ବର୍ଣ୍ଣନା କରୁଥିଲେ। ଏ କଥା ମୁଁ କହୁଛି, ଏହି ପ୍ରସଙ୍ଗ ବୋଲି ଅଜାମ୍ବିଳ ଉପାଖ୍ୟାନ, ଅଜାମ୍ବିଳ ବୋଲି ଜଣେ ବ୍ରାହ୍ମଣ ଥିଲେ, ସେ କଥାଟି ଆରମ୍ଭ କରିଥିଲେ। ପୂର୍ବ ଆଉଥରେ ଗଲେ ଟିକେ ଆଲୋଚନା କରିବା ପାଇଁ, ତାଙ୍କର ପିତାମାତା ଥିଲେ ଘରେ, ସତୀ ସ୍ତ୍ରୀ କୁଳ ସ୍ତ୍ରୀ ଥିଲେ, ଏବଂ ସିଏ ମଧ୍ୟ ନିଜର ଗୁରୁକୁଳରେ ପାଠ ପଢ଼ି ଆସିକି ବେଦ କର୍ମ କର୍ମାଣ ସବୁ ସବୁ କରୁଥିଲେ। ଦିନକର ଘଟଣା, ବଣକୁ ଯାଇଛନ୍ତି, ବଣରୁ କାଠ ଆଣିବି ଯଜ୍ଞ ହୋମ ପାଇଁ, ସେ ପ୍ରସଙ୍ଗ କ୍ରମେ ସେ ଯାଇଛନ୍ତି ଫୁଲ ଫୁଲ ଯାହା କିଛି ଆବଶ୍ୟକ ଆଣିବା ପାଇଁ, ଯାଇକି ପହଞ୍ଚିଲେ ବଣରେ। ଧରିକିରି ସେ ଯେତେବେଳେ ଆସିବା ସମୟରେ ଗୋଟେ ଆଦିବାସୀମାନଙ୍କର ଟିକେ ନିମ୍ନ ସ୍ତରର ଲୋକମାନଙ୍କର ଗୋଟେ ସବୁ ନାଟ ଗୀତ ଉତ୍ସବ ସେତେ ହେଉଛି, ତା ଭିତରେ ଜଣେ ଦାସୀ ବୋଲି ଲେଖା ହେଇଛି, ବେଶିଆ ବୋଲି କୁହାହେଇଛି, ତାଙ୍କ ସାଙ୍ଗରେ ଗୋଟିଏ ପୁରୁଷ, ଏ ଦୁଇ ଜଣ ଜାଗାର ମଦିରା ଫଦିରା ଖାଇଛନ୍ତି, ବସ୍ତ୍ର ନାହିଁ, ଏ ବିବସ୍ତ୍ର ଅବସ୍ଥାରେ ଏ ପ୍ରକାର ତାଙ୍କ ଅବସ୍ଥାକୁ ଦେଖିଲେ ଆଖିରେ ପଡ଼ିଗଲେ। ରାସ୍ତାରେ ଯିବା ସମୟ ଆଖିରେ ଦେଖିବା ପରେ ତାଙ୍କର ମନ ଭିତରେ ଯେଉଁ ମନମଥ କାମ ରୂପକର ଉତ୍ତେଜନା ଭିତରେ ତାଙ୍କର ଉଦୟ ହେଲା, ତାଙ୍କେ ନିଜକୁ କେତେ ସଂଯମ କରିବା ପାଇଁ ଚେଷ୍ଟା କଲେ, ବୁଝେଇଲେ ମନକୁ, ଯୋଗ ଦ୍ୱାରା ପ୍ରାଣାୟାମ କରିବା ପାଇଁ ଅବରୁଦ୍ଧ କରିବା ପାଇଁ ମଧ୍ୟ ରଖିଲେ, କୌଣସିଥିରେ ଆଉ ସଂଯମ ହେଲାନି, କୌଣସିଥିରେ ସଂଯମ କରିପାରିଲେନି। ଗତକାଲି ଯେମିତି ସେ ବିଷୟରେ କଥା ହେଇଥିଲେ, ପାଣ୍ଡୁଙ୍କର ଚରିତ୍ର କଥା, ବିରାଟ ଚକ୍ରବର୍ତ୍ତୀ ମହାପୁରୁଷଙ୍କ କଥା, ବ୍ୟାସଦେବଙ୍କର ପୁତ୍ର କଥା, ଅଜାମ୍ବିଳ ମଧ୍ୟ ସେ ଯେଉଁ ବେଶିଆ ଥିଲା ୟାଙ୍କୁ ଦେଖିଲା, ସୁନ୍ଦର ରୂପ ଅଛି ଏବଂ ଆକର୍ଷଣ ଅଛନ୍ତି, ତେଜ ଅଛି, କାନ୍ତି ଅଛି, ଗୁଣଶୀଳା ଇତ୍ୟାଦି, ତାର ବିବସ୍ତ୍ର ଅବସ୍ଥାରେ ତାଙ୍କ ପ୍ରତି ଯେଉଁ ପ୍ରକାର ଆକର୍ଷଣ ବ୍ୟବହାର କଲା, ଇଏ ଆଉ ନିଜକୁ କେତେ ସଂଯମ କରିବେ କରିପାରିଲେ ନାହିଁ। ଯୋଗକୁ ଆପ୍ଲାଏ କଲେ, ଜ୍ଞାନକୁ ଆପ୍ଲାଏ କଲେ, ସଂଯମ କଲେ, ବିଭିନ୍ନ ପ୍ରକାର ତାଙ୍କର ଚେଷ୍ଟା କଲେ, ସବୁଥିରେ ସେ ସବୁଥିରେ ସେ ଫେଲ୍ ହେଇଗଲେ।
कौन कर तार सी जो आसी तांकु हसी हसी गलारे आलिंगन करी तांकु जो प्रकार व्यवहार कला ताको भूली पार घर को गले सांगरे प्रीति हेला घर को गले घर को जाई मन को केते बुझेले आउ से मन बुझला घरे समस्त धर्म करथिले पिता माता करथिले पति सेवा करथिले किंतु जेते बुझेले तांको धर्म उपदेश देले शास्त्र कथा बुझेले ज्ञान उपदेश देले संयम करले सब किछ लेनी धीरे धीरे घर काम सरले ता पाखु पळे धीरे धीरे पैसा पत्र जहाँ घर थिला से उडा को मदो धरिकि आसिले धरिकि आसिकिरी तार प्रीति कले ता सांगरे कले धीरे धीरे गाँ लोक मान कथबार्ता चलला धीरे धीरे घर मानक घरे लोक मैंने जाणिले मनर कथा को बुझिपारे संपत्ति बाड़ी धरिकी आसिले धीरे कथा प्रचार है शेष से कौन है जिते बड़े शेष अवस्था को आसला बापा माँ को छाड़देले से स्त्री छाड़देले ताकि जाकर मनर अवस्था देख महाजन मानकर कथा तत्वज्ञान कथा युवा सब हूँ साधारण कथा छाड़ दिखे जाकर रे बणरे रे पैया पत्र जहाँ थे सारे तापर करे कौन से बणरे रे पशु मानक मारे पशु मानक मार हत्या करवा जो मैंने तीर्थजात्री जाऊे बाटे जाऊे चोरी करवा डकायती करवा आ कौन सी कर किसी कर उपाय ना वृत्ति तो करार किसी ना युवाक सब कले भितर जो दल थे समस्त भितर सर्दार हेले समस्त तो बुद्धि थे ज्ञान थे विचार थे से उल्टा होगा भितर सर्दार हेले एमती कर सब प्रकार पाप आउटा छाड़ी ना सब कले दसटा पुत्र जन्म हेले सतान शेष गोटे शेष पुत्रटा जो जन्म होता ता ना दी नारायण बोलिक नाटी नारायण ए नार महात्मा अच्छे तुम्हें पुओ कि झीव को जदि नारायण हो कि गोविंद हो कि मुरारी हो कि जगन्नाथ बोल डाकिले पुण्य हो जाए बुझल कन्या मान तुम्हें लक्ष्मी बोली डाक शारदा बोली कह ललिता डाक कि राधा डाक कि ना सरस्वती डाक कि हरिप्रिया कि कृष्ण प्रिया बोलिक डाकिले से तुम के पुण्य हो जाए आुटु मुटु कुटु बोलिकी जब नाटे दे थोले कौन पुण्यटा हो तो तुम एथर जान तो बिले कुकुर ना सब विदेश आने सब बुझल सब डिसेम्बर सेप्टेम्बर अक्टोबर इन ना दे जाऊँ सब जाओ नाम महात्मा को ये कही भगवान नाम महात्मा कौन है तार मृत्यु समय आसिक पहुँचला मृत्यु तो कहार केत जाना कि बुढ़ा हेले जी मरव सीटा ना बुढ़ा हेले जी मरव से बुढ़ा है धीरे धीरे श्वास बंद ढिका बाहर मरव सीटा सीटा मिलवा भाग्य थिले तार संपूर्ण आयुष शेष हेले एका कर किंतु बुढ़ा नहीकर मरी जाऊँ गर्भे एका के मरी जाऊँ जन्म होते मरुँच तीन वर्ष मस पचास वर्ष सब मरुँच तार मध्य से प्रकार मृत्यु समय आस पहुँचला ये तीन टी शरीर द्वारा पाप करूला मद खाइबा मंस खाइबा पशु मानक मार इन सब पाप करूला आहरी कौन कर मनरे पाप चिंता करूला आउ कथार मिछ कथा कहीक लोक मान सब भूल आनी सब कौला तीन टी पाप करन टी जमदूत ताक आसले तीन टी जमदूत आसी से समय रे सी घरे घर अगणारे बाहर सी अच्छी जमदूत मान के जमती पलि आसिले देखला मला आड़ को दर्शन हो देखियो बुढ़ा बुढ़ी मैंने थी कह मत डाकुं आमर जेजे बापा डाकुं मत कौन ना गाँ भर देखी थोड़ा कौन मिछ बोली भाव ना मिछ ना स्वप्न भाया आसवे सब आसवे देख सी साक्षात देख
ହେଲେ ଏମିତି ଗାର ତମର ଓଡ଼ିଆ ପେଣ୍ଟ ସାର୍ଟ ପିନ୍ଧିକିରି ଆଉ ବେଲ୍ଟ ଫେଲ୍ଟ ପକେଇକିରି ସିନ୍ଧି ଆଉନଥିବେ ତାଙ୍କେ, ତାଙ୍କର ଶରୀରରେ ତାଙ୍କେ ଆଇବେ ନା? ସେଇ ସବୁ ଦେଖିଲା, ତାଙ୍କୁ ଦେଖିଲେ ବିକଟାଳରୁ ପହିଛନ୍ତି ପିଙ୍ଗଳ ବର୍ଣ୍ଣ ତମ୍ବା ବର୍ଣ୍ଣ କେଶ, ତାଙ୍କର ରକ୍ତ ବର୍ଣ୍ଣ କେଶ, ବଡ଼ ବଡ଼ ହନୁ ବାହାରିକି ଅଛି, ଆଖିର ଭୁଲତା ସବୁ କ୍ରୁର ତାଙ୍କର ଦୃଷ୍ଟି, ତାଙ୍କ ହାତରେ ଫାସ ଅଛି, ତାଙ୍କ ଚାବୁକୁ ଧରିକି ଆସିଛନ୍ତି ଦେଖି, ଆଉ ବଡ଼ ବଡ଼ ମୋଟା ମାନେ ଯେମିତି ସେମାନଙ୍କର ଶରୀର ଜମଦୂତ ମାନେ ସବୁ ସାଧାରଣ ଭଳିଆ କ'ଣ ଆଉ ଦୂତ ମାନେ ଆସିବେ ଦଣ୍ଡ ଦେବା ପାଇଁ, ସେମାନେ କ'ଣ ତାଙ୍କର ଭଳିଆ ଆସିଛନ୍ତି, ତାଙ୍କୁ ଯେମିତି ଦେଖିଲେ ସିଏ ଦେଖି ଦେଇକିରି ହତୋତ୍ସାହ ହୋଇକି ସାଙ୍ଗେ ସାଙ୍ଗେ ଆସିଲେ ତାର ଗର୍ଭ ପେଟ ଭିତରେ ଯାଇକି ତାର ଆତ୍ମାଙ୍କୁ ଶ୍ୱାସକୁ ବନ୍ଦ କରି ତାକୁ ଢାକିଲେ ଢିକା ବାହାରିବାକୁ ଆରମ୍ଭ ହେଲା, ପଡ଼ିଗଲା ଯେମିତି ପଡ଼ିଗଲା ପାଖରେ ତାର ସାନ ପୁଅଟା ଥିଲା, ବୁଝିଲେ? ସେ ସାନ ପୁଅଟାକୁ ଏମାନଙ୍କୁ ଦେଖିକି ଭୟରେ ତା ପୁଅକୁ କୁଆଡ଼େ ମାରିକି ନେଇଯିବେ, ତାକୁ କ'ଣ କରିଦେବେ ବୋଲିକି ନାରାୟଣ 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 ବୋଲି ଚାରିଥର ଡାକିଦେଲା ଗୌର ପ୍ରେମାନନ୍ଦୀ ହରି ହରି, ଚାରିଥର ଡାକିଛି ବନ୍ଦ ହେଲା, ତାର ଡାକିବାର ଉଦ୍ଦେଶ୍ୟ ହେଉଛି ତୁମ ପାଖକୁ ପଳିଆ। ଦେଖିଲା ଯେତେବେଳେ ଭୟଭୀତ ହେଇକିରି ତାଙ୍କୁ କରିଛନ୍ତି ପୁଅକୁ ମୋ ପାଖକୁ ପଳିଆ ବୋଲିକି ଭାବିଲା, ତାଙ୍କେ ତ ଧରିଦେଲେଣି ତାକୁ, କିନ୍ତୁ ଧରିଦେଲେ ତ ୟାର ଆଉ ଗତି ନାହିଁ, ବୁଲିବା ପାଇଁ ଆଉ ଚଳିବା ପାଇଁ କିଛି ନାହିଁ। ସେତେବେଳେ ନାରା ଚାରିଟା ଅକ୍ଷର ଚତୁରାକ୍ଷର ବୋଲି ମଧ୍ୟ କୁହାହେଇଛି, ସେ ଯେଉଁ ନାରାୟଣ ଏଇଠି ଚାରିଥର ସିଏ କେତେବେଳେ ଡାକିଦେଲା, ଯେତେବେଳେ ତାଙ୍କେ ପ୍ରାଣକୁ ତାର ଟାଣିକିରି ଯେତେବେଳେ ନେଉଛନ୍ତି ସେତେବେଳେ ଡାକିଦେଲା, ମୃତ୍ୟୁ ସମୟରେ ଡାକିଦେଲା। ଡାକିଲେ ତାର ନାମର ଆଭାସ ହେଇଗଲା, ନାମଟାକୁ ଯେଉଁ ଚିତ୍କାର କରିକି ଡାକିଲା ପ୍ରାଣ ସହିତ ସବୁ ଯେଉଁ ଡାକିଲା, ଆମେ ଡାକୁଥିଲେ ନାମ କରୁଥିବା ଇଆଡ଼େ ମନରେ ଚିନ୍ତା କରୁଥିବା ସିଆଡ଼େ ଆଉଥିବା ଦେଖୁଥିବା ଇଆଡ଼େ କରୁଥିବା ଏଇ ଯେଉଁ କରୁଥିବା ନା, ସବୁଆଡ଼ୁ ଯେତେବେଳେ ଯାଇକିରି ଚିତ୍କାର କରିକିରି ଭଗବାନଙ୍କୁ ପ୍ରାଣ ଦେଇକିରି ଯେତେବେଳେ ଡାକିବ ସେ ନାମଟା ଯେମିତି ପ୍ରାଣ ପର୍ଯ୍ୟନ୍ତ ଭଗବାନଙ୍କ ପାଖକୁ ପଳେଇବ, ସାଙ୍ଗେ ସାଙ୍ଗେ ଚାରି ଜଣ ବିଷ୍ଣୁ ଦୂତ ସେଇଠି ଆବିର୍ଭୂତ ହେଇଗଲେ, ଆବିର୍ଭୂତ ହେଇଗଲେ ସେଇଠି ଭଗବାନଙ୍କର ଯେଉଁ ସଂସାର ତିଆରି କରିଛନ୍ତି ତାଙ୍କର ସମସ୍ତ ଶକ୍ତି ଏଇଠି ସବୁ ଅଛି, କାର୍ଯ୍ୟ କରୁଛି, ଏଇଠି ଅଛନ୍ତି, ପବନ ଯେମିତି ଅଛନ୍ତି, ଅଗ୍ନି ଯେମିତି ଅଛନ୍ତି, ଅଗ୍ନି କେଉଁଠି ନାହିଁ, ଏ କାଠ ଭିତରେ ଅଗ୍ନି ଅଛି, ଘଷିଦେଲେ ଅଗ୍ନି ବାହାରି ପଡ଼ିବ, ସେମିତି ସେଇଥିରୁ ହିଁ ଭଗବାନ ପରମାତ୍ମାଙ୍କର ଚାରିଜଣ ବିଷ୍ଣୁ ଦୂତ ବାହାରି ପଡ଼ିଲେ। ତାହିଁ ଭିତରୁ ତିନି ଜଣ ଯାଇକି ଜଣ ତାଙ୍କର ହାତକୁ ତାଙ୍କର ଗଳାକୁ ଧରିକି ସେ ଯେଉଁ ଟାଣୁଥିଲେ ତାକୁ ଆଗ ବନ୍ଦ କରିଦେଲେ, ଜବରଦସ୍ତ ବିଷ୍ଣୁ ଦୂତଙ୍କ ଆଗରେ ଯମଦୂତଙ୍କର ବଳ କେତେ ଦେଖିଲେ, ତାଙ୍କର ତେଜ ତାଙ୍କର କାନ୍ତି, ପୀତାମ୍ବର ବସ୍ତ୍ର ପାଦ କରିଛି ଦୁର୍ବାଦଳ, ତାଙ୍କର ଶରୀରର କାନ୍ତି କମଳ ପତ୍ର ଭଳି, ତାଙ୍କର ଆଖି ସ୍ମିତ ହାସ୍ୟ ମୁକୁଟ ପିନ୍ଧିଛନ୍ତି, ଶଙ୍ଖଚକ୍ର ଗଦା ପଦ୍ମ ଚତୁର୍ବାହୁ ତାଙ୍କର ଚାରିଟି ହାତ ରହିଛି, ଏହି ପ୍ରକାର ତେଜ କାନ୍ତି ତାଙ୍କର ଦେଖି ଯମଦୂତମାନେ ଫିପା ପଡ଼ିଲେ, ମାନେ କିଏ ଆସିଲେ, ତାଙ୍କୁ ଜବରଦସ୍ତ ଧରିଛନ୍ତି, ଆଉ ପାଖରେ ଗଦା ତାଙ୍କର କହୁଛନ୍ତି ଗଦା ଧରିକି ଆଉ ଜଣେ ଠିଆ ହେଇଛି, ଏପଟେ ହଲଚଲ ସେପଟେ ହେବ, ଏକାଥରେ ମଥାକୁ ଶେଷ କରିଦେବୁ ଗୌର ପ୍ରେମାନନ୍ଦ ହରି ହରି, ଅତି ବଡ଼ି କରି କହୁନୁ ଆମେ ଭାଗବତ ଲେଖା ହେଇଯିବ କଥା କହିଛନ୍ତି, କଥା ଲେଖା ଅଛି ଆଚାର୍ଯ୍ୟମାନଙ୍କ ଟିକାରେ ଲେଖା ଅଛି, ସବୁ ସଂଯତ ହେଇଲେ, ସଂଯତ ହେଇକି ପଚାରିଲେ କିଏ ସେ ତମେମାନେ ଆମକୁ କାହିଁକି ଜବରଦସ୍ତି ବନ୍ଦ କରୁଛ, ପଚାରିଲେ ଇଏ ପଚାରିଲେ ତମେ କିଏ ସେ କହିଲେ ଆମେ ଧର୍ମରାଜଙ୍କର ଦୂତ, ଧର୍ମରାଜଙ୍କର ଦୂତ, ଧର୍ମ ବିଷୟରେ ଜାଣିଛ? ହଁ ଜାଣିଛୁ, କୁହ କ'ଣ ଜାଣିଛ, ଦେଖ ପଢ଼ିବ ତମେ ଅଜା ମିଳିମିଳି ଉପାଖ୍ୟାନରେ ଧର୍ମ ବିଷ୍ଣୁ ଦୂତ ଯମଦୂତଙ୍କର ସମ୍ବାଦ ଅଛି, କ'ଣ ଜାଣିଛ ଧର୍ମ ବିଷୟରେ କୁହ କହିଲେ, ବେଦ ପ୍ରଣିହିତ ଧର୍ମ, ବେଦ ଶାସ୍ତ୍ରରେ ଯାହା କୁହାଯାଇଛି ତାକୁ ପାଳନ କରିବା ଧର୍ମ, ଇଏ ଜଣେ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲା, ତୁ କୁଳ ତାର
पिता माता थिले कुल स्त्री थिले तंकर धर्म कर्म करी गुळ पुरुगुळरे गुळरे रहिकी शास्त्र शिक्षा करथिला किंतु जणे बेस्या सांगरे पड़ी मद्यपान कला पशु मानको मारिला यात्री मानको लुटिला समस्त करिकी समस्तंको मारी करिकी पाप कर्म कला तार एबे समय होला ताकु संजीव पुरुकु नेले धर्मराज तार विचार करी दंड देबे कहले हौ धर्म विषय जानिछ धर्मराजंकर दूत ठीक अछि। शेष समय से कौन कला ये नाम महत्व जाणी नहाँ मन रखु जो कलीजुगर नाम कथा कहुची ए नाम महात्म स्वर्गर देवता मैंने जाणि नले जमरुज दूत मैंने जाणि नले ऋषि मुनि मैंने जाणि नौ जो असुर मनुष्य समस्ते कई जानते यार महात्म कथा ये कलीजुग भगवान स्वतंत्रता शक्ति नाम को दे जे जोड़ रही उच्चारण कले मधु उद्धार पाई व्यवस्था करती कलीजुगर लोक मैंने ये मंदभाग्य एत सुविधा मिलते आंके नाम प्रति आंकर रुचि ना करूना पचारे से जानि ना ये धर्म कौन जानि ना वेदर विहित धर्म कर्म करिया कथा ये कर्म विषय कहले तापर ताक छाड़देले कहले धर्म विषय जानते चाहू शास्त्र विषय किसी जानते सभी पुंसा परो धर्म जतो भक्ति अधोक्ष जे अहितुकी अप्रतिहता जे आत्मा सुप्रसिद्धति परम धर्म आउ गोटे अच्छी भगवान स्वतंत्र सेटा अच्छी जे सृष्टिकर्ता नाम जी डाक शरणागत हम ये देवता मानकर नियम कानून आईन दंड विचार कोर्ट सब जगह से बंद होटा प्राइवेट बुझल होम डिपार्टमेंट तांकर भक्ति ये शरणांगत है कहले अच्छा तुम गोटे काम कर तुम जाओ तुम प्रभु को पचार जे ए धर्म छड़ा आहरी कौन किसी धर्म अच्छी बोली पचार कहीं प्रभु पाखे विश्वास कही छाड़दे तीन जन जाक तो हेटू अपदस्त हो गली दुर्बल हो गले से मैंने छाड़ देकर पलैले ये चारज अंतर्ध्यान हेले अजामिल देखुची सब शुणुची तार स्वप्न भाया देखला आंकू देखला कथबार्ता होगा आर जीवन को दो मारि टाणु थे धोवाई ढिका मारि पड़ा पवन आउ थे पलैसा साहसर पवन पलैला चेतना पलैला बुद्धि पलैला ज्ञान पलैला संग प्रभाव में पवित्र होटू तार आउ थे प्राण पलैसा आखि खोली बसि गणला देखला कौन मु देखिली कौन मुणिली कौन अनुभव कली मृत्यु को साक्षात देखिली मृत्यु मुखर उद्धार हैली ये परम पुरुष भगवान रही कि कृपा कर उद्धार मन मन विचार कला बस विचार कर निजर कर्मपाई बड़ पश्चाताप कला पूर्व कथा मन पकेला मनुष्य जन्म पाइली वेद पाठ कली कि शास्त्र ज्ञान अर्जन कली पाप कौन पुण्य कौन कौन कली उद्धार हम से विषय जान ली किंतु मन पकेला थे ये संग को देखिकी तार मन मोर विचलित होगा एवं जीवन जगता सांगे पड़ी शेष समय मोर मृत्यु मुखरी कौन सी अज्ञात सुकृत रु जो नाम उच्चारण कली पुत्र उद्देश्य से पुनः मोर जीवन बुझली मोर विस्मृति स्मृति को मुझी आउ मरी जाती बंचीगली आउ ये रही भगवान को आराधना करी उद्धार होगी कहला कहीकि सीधा पड़ेगा उठिकी आड़े कि देखे पड़ेगा हरिद्वार हरिद्वार जाकि गंगा पाखे स्नान कला जल पान कला पवित्र करी दर्शन कला से बसि भगवान करो जो विष्णु दूत मान को देखी रूप को शुणी था जाना तार तो ज्ञान पूर्वर थी अभ्यास कला अभ्यास करी ए प्रकार तार साधन भजन है भक्ति रे सार जो मृत्यु समय है भगवान रथ पठेले देखु भागवत लिखाई चतुर्धा मूर्ति है सारूप्य मुक्ति पाइला जी धुंधुकारी कथा एवं रथरे बसी स्वर्गलोक जनलोक तपलोक पार हो पुष्प वृष्टि कले जयकार ध्वनि दे गंधर्व किन्नर मान भगवान धाम को मुक्त लोक को गला
बोल जाम्बिल महाराज की जय, यमराज की जय, विष्णुदूत की जय। एटी तो गला सी मुक्त पाइला। देखु गोटे नाम महात्मा कौन पुत्र उपचार डाकि तार फल कौन पाइला। तापरे एपटे जमदूत मान गले कौटी जमराज पाखकु से कहले प्रभु आपण जगत रे किए कौन शासक अच्छी आपण तो समस्त को दंड दौरान समस्त को विधान करपर आउ किए कौन अच्छी कौन है घटना कहले इमी है सरी पुव को धरिकी नारायण को डाकदेला जेमती नारायण नाम शुणुं जमराज मस्तक हाथ दे भगवान पाखे कहले प्रभु मोर जमदूत मोर दूत मान नजाणी आपणकर संबंधित नाम उच्चारणकारी व्यक्ति जा दंड चलदेले मत क्षमा करूँ कह ये एक शिखे ना जी भगवान भक्त हो मालीटे पिंध तिलकटे करम करूम भगवान प्रसाद पाथ भगवान नाम करूव कि एकादशी व्रत करन भक्ति करन तुम्हें पाखक जीव आो मैने करू भूल रे जीवनी। यमराज वचन शिक्षा कहले भूल रे जीवनी तांग आनयो से मो पाख आणब जीवन रे के मस्तक के मुंडिया मानि भगवान पाखे विग्रह दर्शन करनी हाथ में के फूल तुलसी टी देनी किंबा कौन सी नाम पाटे करनी तर उपवास किसी कर्म करनी तांकू मो पाख आणब जदि किए जो मैंने करुंतर कि भूल कले सी निजे तार विचार कर आमर तर अधिकार ना कहले ये जो धर्म भक्ति धर्म एक कही जानते धर्मम साक्षात भगवत प्रणीतम नवी दुरुषयो नापी देवा न सिद्ध विद्याधर चारण कुत मानुष विद्याधर चारण कहले ये जो भक्ति धर्म शरणागति धर्म कथा यहाँ कही जानते कहले देवता माने जानती ऋषि मुनि माने जानती असुर माने जानती सिद्ध माने जानती विद्याधर चारण गंधर्व इत्यादि कहीं जानती धर्म कथा ताले किए जाने ना बार जन आम जानु किए बार जन किए से ना स्वयंभु नारद शंभु कुमार कपिल मनु प्रहलाद जनक भीष्म बड़ी बया सखी वयम द्वादशते बीजानीम धर्म भागवत भटा धर्मम दुर्बोध्यम विशुद्धम जजज्ञानता अमृतम सुनुते। जो धर्म को जानले अमरत्व प्राप्त करिवे अमृत पाइपरिवे मृत्यु मुखर उद्धार पाई अमृत भगवान धाम को भगवत प्राप्त हे आकु किए जानती स्वयंभू ब्रह्मा जानती नारद जानती स्वयंभू नारद शंभु महादेव जानती स्वयंभू नारद शंभु कुमार सनक सनंदन सनत कुमार सनक चाटी जन जानती कुमार कपिल कपिल भगवान जानती कपिल मनु स्वयंभू मनु कथा जानती प्रहलाद जानती जनक महर्षि जानती प्रहलाद जनक भीष्म जानती बली महाराज जाने वयासकी सुखदेव जाने एवं मु जाने आम बार जन एक जान ताकि द्वादश महाजन कीष्मर तुम जान महाभारत केमती है सरस जिहाल नहीं किंतु अपेक्षा कले ये विष्णु सहस्र नाम मैंने शुणु ना रेकर्ड शुणुचे से गई भीष्म गई अपेक्षा कले कृष्ण आसिले दर्शन कले हजारे ना गाइले तुम रेकर्ड शुणुच गोटे ना हजारे ना गाय भगवान विष्णु सहस्र नाम हजारे नाम गाइले देवते देह को त्याग कले पाखे तो इच्छा मृत्यु थिला माँ गंगा बर थिला पाखे केते कष्ट थिले एते कष्ट रहिले छाड़ दे पलैले इच्छा कले मृत्यु थिला इच्छा मृत्यु छाड़ी पलते आम रोलिया लोक तो खाली सुइसाइड कर दे ना कौन केते कष्ट करी सी रही आग्नेय अस्त्र वायवास्त्र ब्रह्मास्त्र सबुजाक प्रयोग कराई शरीर भितर दिव्य शरीर भितर तथापि से कष्ट रे भगवान लीला करी अच्छा दर्शन करी पाटे नाम उच्चारण करी तापर देह को छाड़ी महाजन मान कथा कह जानती ये धर्म कौन ना विशुद्धम
दुर्बुद्ध्यम ये धर्म अत्यंत सूक्ष्म बुद्धि द्वारा विचार द्वारा तर्क द्वारा ताकि बुझिपार नहीं कहीं शरणागति जोड़े शरणागति हे बुद्धि विचार ज्ञान आसो कि आयो या दुर्बुद्ध्यम गुह्यम अत्यंत गोपनीय ये आउ ना धर्म कर्म दिय दान कर व्रत कर तीर्थ कर झुम्बास उपवास कर भलमंद दुनिया अच्छी दुनिया सब करती बुझलि किंतु हृदय को निर्मल करने सती सती गीतार कहे बहुना जन्म नामते ज्ञान मान मांग प्रपद्यंते वासुदेव सर्वमिति स महात्मा सुदुर्लभ बहु जन्म पर ज्ञानी लोक मैंने मोर शरणागत हूँ वासुदेव भगवान संसार बोली से मैंने जानती ना यहाँ नाई से ठीक से भूल से ठीक ना यहाँ माया से सत से माया भगवान सी भगवान पाखे शरणागत हेले बोली कहले सबुथ सी खंडन कर उद्धार करके जज्ञात अमृत मस्नुदे जहाँ को जाणिले अमरत्व भक्ति को प्राप्त कर शरणागतर कथा ए विषय गोटे उदाहरण अच्छी छोट गोटे कहले जी जाके शरण लेखे ताके रखे लाज उल्टी चले मछली चले बही जाए गजराज गोटे उदाहरण दी कहले जी जहाँ शरणागत हम सी ताकू रक्षा कै तार से आनंद पाए उल्टी चले मछली चले बन्या हम पा सब आसो बही जाए गजरा हाथी की मैं फसई की धरी पलो किंतु छोटिया मछटी थी पा भितर देखी थो तलू जाऊ ऊपर को जाऊ डेऊ थो खेलु थो ना ताको फसई की नब फसई नब कहीं पानी आश्रित सी ए काल स्रोत समस्त दिग्गज ठू आरंभ कर देवता मानू आरंभ कर ऋषि मानू आरंभ कर असुर मानू आरंभ कर समस्ते काल स्रोतर बसरे समस्ते भासी भासी चली जे शरणांगत होगला ये काल पाखे आनंद दब प्रभु आपण तो काल रूपे रही आपण तो मृत्यु रूपे रही आपण ही सबूत कारण कारण आपण शरणांगत हेले जोड़ा तार अच्छी केवल आनंद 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 ये अजाम बिलंकर उपाख्यान दे कहले जार नार महात्म ये प्रकार अज्ञानता वशत पुत्र उपचारे डाकिकी पाइला ताले श्रद्धार जदि तुम प्रेम डाक प्रीति रे डाक श्रद्धार डाक तुम फल मिल ना नहीं 100% ग्यारंटी गौर प्रेम आनंद आम गोपाल कृष्ण को लिखिं टाइम हो रही काल किंकर यरे अजामिल पुत्र उपचारे डाकी तो काल किंकर परम पद पाइला आपणक परम नाम महिमाए परित प्रभु नाम धनु सहित काल जात गला सरित धनु सरित कण वितरण कले के उणा कण लोभंता करुणा सरित प्रभु लोभंता करुणा सरित सरित प्रभु काल जा हरे कृष्ण
कृष्णा हरे कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे हरे बोलो हरे कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरि बोल हरि बोल हरि बोल हरि बोल हरि समस्ते प्राण देकर अजामिल ओडिया बस्तर डाक दि बुझला अजामिल जमी मला थे डाकि हाथ उठे थे जोर कि थे डाक मला डाक पार कि न डाक पार